So today we discuss about spiritual technology. I have already told you that corresponding to each kind of science, there is a technology. Technology should not be misconstrued as a technology which is born out of scientific knowledge. That is one kind of technology. Mobile phone, this audio visual, you know, this video camera. This is one kind of technology. When the science was not there, just imagine the primitive days. The science was not there, there is also technology. What kind of technology? Without science, technology. This is also, you can say, very, you know, primary technology. Even though the texture of a text, this nest, far excels the creation of a man. अपन चेस्ट करले मध्ये ओटे बाया चढेरे बसवळे करतिली जते टेक्नोलॉजी डेव्हलप हेले कि हम कहबे कि बर्ड्स रे टेक्नोलॉजी आना छे द आंट हिल उडा जो पे उडा को एटा ओटे केते सेटा ओटे ब्यूटीफुली स्ट्रक्चर्ड हे गला जी वर्ल्ड इटसेल्फ इज अ बिग टेक्नोलॉजी डिवाइस मने कर दे कहि किंतु हमें टेक्नोलॉजी को सही सेंस रे व्यवहार करा करा ना करा जाय कि काही बिकॉज टेक्नोलॉजी इन वेरी पैराडाइम सेंस It is a human technology. Because when animals build nests, they do it instinctively. There cannot be any innovativeness. Baya chadi basa sabu jagar saman ekha prakar. Which person it tar texture ta mon dekhi. Ki to modisher technology ta creativity. Language words also use language sounds to communicate. A dog when it's panic gives a particular cry so that their fellow You know, members, they understand one of us is in trouble, they come together, they fight, group fight. But that is, again, an instinctive cry. I told you the other day that in rainy season, the female frogs give a mating call to the male frogs. If you record it, you will find a similar sound. Mating calls of the frogs across the globe are similar. Chirping of a particular birds are similar. Mourning sound of the birds are similar. Lot of studies have been done. By Chomsky and many others. But can you say that they have language? They have sounds. Monkey, the vocabulary of monkey, there are 9 words. They have been studied by animal scientists. Monkeys manage with the 9 kinds of sounds. The calf gives a particular cry so that the cow understands that my child is hungry. It also gives a reply. Look at the nature. But we cannot say that they are using language. Because language use consists in क्रिएटिव मैनिपुलेशन सिंबल्स जिते नवेल लिखाई सब गुड़ा से ए रु जेड भी लिखा है ना इंग्लीश वर्ड से लिमिटेड वर्ड से व्यवहार है ना से वर्डस कमी लक्ष हजार हजार लक्ष लक्ष नवेल बोट लिखा जदि से वर्ड तुम बुझु न था तो से नवेलटा बुझे कमी तेणु जहाँ शब्दा व्यवहार करब्दगुड़ा डिक्शनरी अच्छी ना बैर लार्ज अच्छी नुआ वर्ड कहना हाँ मैंने That means by using the same words, by using the same bricks, you can have houses of different designs. So there is a room for creativity and innovativeness in human intelligence. So we can say that technology. So there is an element of innovativeness in what man does. So human technology also carries the stamp of. Man's creativity or innovativeness. So by technology should not mean that is only refrigerator or oven or induction heater. It is one kind of thing. What is the idea? What is the rationale behind? That whenever you know something and you want to utilize your knowledge for your practical benefit or convenience, you have a technology. The chappal is also technology. So that you walk with a chappal so that you Do not get the prick of thorns. You are a dwarf. You want to look tall. Use high heels. So high heel is a technology by which you look taller than what you really are. Hair and lovely is also technology. So a black skin and look whiter by that. Oh, you can extend it. So जहाँ किसी मनुष्य knowledge टा को व्यवहार कर जी तारा गुटे convert कर जी गुटे usable form को This is a technology, we are using it. We are warding off the heat of summer. Which barely. So technology in a very large sense
stands for whatever you do with your knowledge to make a difference to you and to your neighborhood or to the other. Clear? So one thing is implied. It is this, that any technology presupposes a knowledge base. But a knowledge base is not a technology. ଗୋଟେ ନେକ୍ସଟ ଗୋଟେ ବାୟା ଚଢ଼ି ତା ବସାଟା ତିଆରି ଦରକାର ନେସେସିଟି କରିଦେଇ ଚାଲିଯାଉଛି ତାର ସେନ୍ସ ଅଫ୍ ପର୍ପସ୍ ନାହିଁ ପ୍ଲାନିଂ ନାହିଁ ତାର ତାର ସବୁଗୁଡ଼ା ଇନଷ୍ଟିଙ୍କ ଡ୍ରିଭେନ୍ ନେଚର ଗିଭେନ୍ ସ୍କିଲ୍ ଶିଖାଉଛି ବା ଆବିଲିଟି ଶିଖାଉଛି ଇନୋଭେଟିଭ୍ ସ୍କିଲ୍ ନାହିଁ ନାହିଁ ତ ନାହିଁ ନେଚରରେ ସବୁ ଲୋକ କ'ଣ ପଚିଶ ପାୱାର ବଲ୍ଟା କ'ଣ ଶହେ ପାୱାର ଲାଇଟ୍ ଦେଉଛି ଇଟ୍ ଇଜ୍ ରଙ୍ଗ ଟୁ ଏକ୍ସପେକ୍ଟ ଇଟ୍ ଯିଏ ଯିଏ ଭଲ ଗାତ ଖୋଳି ପାରୁଛି ଆପଣ କହିଲେ ଭଲ ଭାଷଣ ଦିଅ କେମିତି ହେବ ଯିଏ ଭଲ ଭାଷଣ ଦେଇପାରିବ ଯିଏ ଭଲ ପଢ଼ିପାରିବ ସେ ଭଲ ଗାତ ନ ପଢ଼ିପାରେ ଜଣେ ସନ୍ନ୍ୟାସିନୀ ସିଏ ତାର ମାନେ ସନ୍ନ୍ୟାସୀ ପିଲାଙ୍କୁ ପାଳୁଛନ୍ତି କିନ୍ତୁ ଗୋଟେ ବାହା ହେଇକିରି ଗୋଟେ ମଦର ଗୋଟେ ମ୍ୟାରେଡ୍ ମଦର ହିସାବରେ ସକ୍ସେସଫୁଲ୍ ମଦର ନ ହେଇପାରେ ଫିଲୋସଫି ହାଇଟେନ୍ସ ୟୋର୍ ଥିଙ୍କିଂ କେପାସିଟି ଇଟ୍ ସାର୍ପନ୍ସ ୟୋର୍ ଥିଙ୍କିଂ ଆବିଲିଟି ଏନିଥିଙ୍ଗ କମନ୍ ପ୍ଲେସ୍ କ୍ୟାନ୍ ଅଲ୍ସୋ ଭେରି ପ୍ରୋଫାଉଣ୍ଡ ଟୁ ୟୁ ଦ୍ୟାଟ୍ ଇଜ୍ ୱାଇ ୱିଟଗେନଷ୍ଟାଇନ୍ ସେଜ୍ ଦ୍ୟାଟ୍ ଫିଲୋସଫର୍ସ ହାଭ୍ ଦି ହ୍ୟାବିଟ୍ ଅଫ୍ ଡିସ୍କଭରିଂ ପ୍ରୋବ୍ଲେମ୍ସ ୱେର୍ ଦେର୍ ଆର୍ ନନ୍ ଏ କମନ୍ ମ୍ୟାନ୍ ଇଜ୍ ନଟ୍ ଡିଷ୍ଟର୍ବ ହାଉ ମେନି କମନ୍ ପିପୁଲ୍ ଟକ୍ ଡିସ୍କସ୍ ମାନେ ଆର୍ ୱରିଡ୍ ଅବାଉଟ୍ ଟାଇମ୍ ସ୍ପେସ୍ ଟ୍ରୁଥ୍ ବଟ୍ ଦେ କ୍ୟାନ୍ ଭେରି ୱେଲ୍ ମ୍ୟାନେଜ୍ ୱିଥ୍ ଦିସ୍ କନ୍ସେପ୍ଟ ସୋ ଏ ଗୁଡ୍ ଟ୍ରେନିଂ ଇନ୍ ଫିଲୋସଫି ୱିଲ୍ ଏନେବଲ୍ ୟୁ ଟୁ ସି ଏ ପ୍ରୋବ୍ଲେମ୍ ଟୁ ଡିସ୍କଭର୍ ଟୁ ସ୍ମେଲ୍ ଟୁ ସି ଟୁ ପରସିଭ୍ ଏ ପ୍ରୋବ୍ଲେମ୍ ହ୍ୱେର୍ ଦେର୍ ଇଜ୍ ଆପାରେଣ୍ଟଲି ୱିଚ୍ ଇଜ୍ ନଟ୍ ନୋଟିସ୍ ବାଇ ଏ କମନ୍ ମ୍ୟାନ୍ ନନ୍ ଫିଲୋସଫର୍ ଦ୍ୟାଟ୍ ଇଜ୍ ଦି ନ୍ୟାକ୍ ଆବିଲିଟି ୱିଚ୍ ଫିଲୋସଫର୍ ୟୁ ନୋ ଆଟେନ୍ସ ଓଭର୍ ଏ ପିରିଡ୍ ଅଫ୍ ହିଜ୍ ଏକ୍ସରସାଇଜ୍ ସୋ ଏଭ୍ରି ଟେକ୍ନୋଲୋଜି ପ୍ରି ସପୋଜେସ୍ ଏ ନଲେଜ୍ ବେସ୍ So if spiritual knowledge really means something, then there should be a spiritual technology. Suppose a person knows his place in the cosmos. Here stands man, head stands the chair, the clouds, the mountains, the stars, the sea, the forest, the earth, the vegetation, the sky above, the earth below, the vast expanse of the sky, The sea touching the horizons, lofty mountains, murmuring sound of the river, stands man against this background. Supposing man understands this is my Earth planet, part of the solar system part of the galaxy, this is my place here. Is it the only life available to me? Supposing someone says there are so many lives before past, so many lives to live after. I am so limited. In terms of my knowledge, ability, thinking, action, how long I gone for 60-70 years, 70-75 birthdays, finished. You are born as a child, die as an old man. If you don't die, a premature death or accident or disease before. So what happens is this the only life available? Why my life is as it is? My life is as it is because I lived so in the past. No, but all this knowledge you have, and I have some certain perfection. And I have certain imperfections as well. So what I want is, I want to minimize my imperfections and maximize my imperfections. And I want to go. This is not my goal. Eating, mating and begetting is not the goal of my life even though I do it. Then how is my life different from that of banyan tree? Who lives for 300 years, more than 5 generations of people can see one banyan tree growing. Once you have this knowledge, you understand that yes, I am Amrutasya Putra, whatever knowledge you have, right or wrong. I am not simply this body, I am not the Kathopanishad, I am not the body, I am not the mind, I am not the intellect, I am that self which is part of the cosmic self. Now this is I have certain finiteness, some imperfections. I have a tendency to reach out to perfection. Ultimate absolute perfection is Godhood or Brahmahood or whatever. I have to travel some miles or long journey. You have this knowledge base, spiritual knowledge. We are all come from one, we shall hold one place. It is a part journey. गोटे भेटा देखा गोटे अधा रास्ता में देखा देखिए भेटा भेटी हो तो या पूर्व आम केमी तापर के आसवा कौन आसवा कि देखा हबार किसी गोटे ये अच्छी कि हाव यू चोजन इट और इट हाज कम लाइक दिस व्हाई इट हाज कम सो व्हेन यू जस्ट प्रोब इन टू दि व्हाइज एंड हाउज ऑफ ह्यूमन एक्जिस्टेंस ଯେମିତିକି ମ୍ୟାଲେରିଆ କାହିଁକି ହୁଏ ମଣିଷ ଗୋଟେ ନଲେଜ୍ ପାଇଲା ମଶା କାମୁଡ଼ିଲେ ହୁଏ ଟେକ୍ନୋଲୋଜି ବାହାର କଲା ହୁଏ ନାହିଁ ମଶାରୀ ବାହାର କଲା ମଶା ହେବେନି
ସେମିତି ଏଇ ନଲେଜ୍ ଆସିଲା ପରେ ପୁରା ଟେକ୍ନୋଲୋଜି ବାହାରିବ ତାହେଲେ କେମିତି ରାସ୍ତାରେ ଚାଲିବା ଦେବୁ ଗିଭେନ୍ ଦି ଫ୍ୟାକ୍ଟ ଦାଟ୍ ମ୍ୟାନ୍ ଷ୍ଟାଣ୍ଡ୍ସ ହିୟର୍ ଆଣ୍ଡ ଦାଟ୍ ହି ହାଜ୍ ଏ ଡେଷ୍ଟିନେସନ୍ ଆଣ୍ଡ ହ୍ୱାଟ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଇଜ୍ ୱି ହାଭ୍ ଏ କମନ୍ ଡେଷ୍ଟିନେସନ୍ ଦି ପାଥ୍ସ ମେ ବି ଡିଫରେଣ୍ଟ ୱି ଆର୍ ଗୋଇଙ୍ଗ ଡିଫରେଣ୍ଟ ପାଥ୍ ବଟ୍ ଅଲ୍ ଦି ପାଥ୍ସ ଲିଡ୍ ଟୁ ୱାନ୍ ଡେଷ୍ଟିନେସନ୍ ଇଫ୍ ଦାଟ୍ ଇଜ୍ ଏ ଫ୍ୟାକ୍ଟ ହୁଚ୍ ପାଥ୍ ଶୁଡ୍ ଆଇ ଟେକ୍ ହାଭ୍ ଆଇ ଟେକ୍ ଇନ୍ ଦି ରାଇଟ୍ ପାଥ୍ ଡଜ୍ ମାଇ ପାଥ୍ ଟେକ୍ ମି ଆୱେ ଫ୍ରମ୍ ଦି ଗୋଲ୍ ଇଜ୍ ଇଟ୍ ଏ ଲଙ୍ଗ୍ ଆଣ୍ଡ ସର୍କ୍ୟୁଟସ୍ ପାଥ୍ ଇଜ୍ ଇଟ୍ ଏ ପାଥ୍ ହୁଚ୍ ଇଜ୍ ବିସେଟ୍ ବାଇ ଡେଞ୍ଜର୍ ଡୁ ଆଇ ହାଭ୍ ଦି କେପାସିଟି ଟୁ ଫେସ୍ ଦି ଡେଞ୍ଜର୍ ସୋ ୟୁ ହାଭ୍ ଅମ୍ପ୍ଟିନ୍ ନମ୍ବର୍ ଅଫ୍ କ୍ୱେଶ୍ଚିନ୍ ମାନେ ମେନି ନମ୍ବର୍ ଅଫ୍ କ୍ୱେଶ୍ଚିନ୍ ଅବାଉଟ୍ ଇଟ୍ Suppose you find an answer to this, that constitutes your conspectus of spiritual knowledge. Is knowledge enough? No. Knowledge is necessary. Suppose you know that here is Konark. You have knowledge about it. There is a sun temple which is in ruins. It was dedicated to sun. It was built by so-and-so. It has so beautiful, it is a beautiful piece of architecture. It is built on the model of a chariot. When the sun rises, it directly falls on the sanctum sanctorum. So all this information you have. See how beautiful it must have been. So there is a desire enkindled in you to go and reach, to go to Konark. So you know what is Konark. You have a desire to see Konark. Is it enough? Unless you walk, unless you board a train or a bus or a go-kart, or by cycle, or on foot. Knowledge of destination is not enough. But knowledge is necessary because you must know in which direction Konark is, or this direction, or otherwise you might go in a wrong direction. Instead of Konark, you reach Baleshwar. Trekomandir, da? Khirichar Gopinath. Konark ka jau jau, di din pare apan jayin Khirichar Gopinath ra shedi yagra ga. Rapid jau yimile. ଆପଣ ବାଣୀବିହାର ଆସିଛନ୍ତି ପଡ଼ିବାକୁ ଡାକ୍ତର ଡେଷ୍ଟିନେସନ୍ ଏହା ଭିତରେ ଆସିକିରି ମାନେ ଇଲେକ୍ସନ୍ କରିକିରି ଯାଇକି ଦେଖିଲା ବେଳକୁ ୟୁ ଫାଇଣ୍ଡ ୟୋର୍ ସେଲ୍ଫ ଇନ୍ସାଇଡ଼୍ ଦି ଗଣ୍ଡଗୋଳ କରି ମାଇକିରି ପୋଲିସ ଧରିକିରି ତୁମକୁ ନେଇ ତୁମେ ପୁଅ ତ ଆସିଥିଲି ପାଠ ପଢ଼ିବା ପାଇଁ ଯେ ପୋଲିସ ଷ୍ଟେସନ୍ କ'ଣ ଅଛି ଆଜି ଗୋଟେ ଏକ୍ସାମ୍ପଲ୍ ଦେଉଥିଲି କ୍ଲାସ୍ରେ ଗୋଟେ ପିଲା ହଠାତ୍ ଦେଖାଗଲା ସେ ତାର ସହ ଗାଧୋଉନି ଗାଧୋଉନି ଇଏ କରୁନି ତାକୁ ଇଏ ମାନେ ବିଲ୍ ଖାଇଦେଇଛି ଯାଇକିରି ହସ୍ପିଟାଲ ପଡ଼ିଥିଲା ତାକୁ କହିଲା ତାକୁ ତାକୁ ସେ ଥିଲା କ'ଣ କହ କ'ଣ ହେଲା ସବୁ ନିମା ବୋଲି ଗୋଟେ ସେ ଗୋଟେ ଭଲ ପାଉଥିଲା ପ୍ରଶ୍ନଟେକି ବୋଧେ ପିଲ୍ ଖାଇଦେଇଛି ଭଲ ହେଲା ପରେ ତାକୁ କାଉନସେଲିଂ କରାଗଲା ପଚରାଗଲା ଆରେ ବାପା କାଇଁ କ'ଣ ହେଇଛି ବା ସିଏ ଗୋଟେ ତା ଡାଇରୀ ଲେଖିଛି ତାର ଟାଇଟଲ୍ ହେଲା ଏସବୁ ଡାଲି ପାଇଁ ଆମ ପିଲାମାନେ ହସିଲେଣି ଆଜି ସେ କ୍ଲାସ୍ରେ ଥିଲି ଆଜି ପାଟନରେ ପଡ଼ିବ ଏସବୁ ଡାଲି ପାଇଁ କଥା ଘଟଣା କ'ଣ ଏକ୍ସକର୍ସନ୍ ଆମେ ପିଲାକୁ ନେଇକି ଯାଇଥିଲୁ ଗୋଟେ ଝିଅଟେ ସିକ୍ସଥିର ପରଶୁଥିଲା ସମସ୍ତଙ୍କୁ ଗୋଟେ ଲେଖା ଟଙ୍କା ଡାଲିଦେଲା ସେ ପିଲାଟା ଉପରେ ପାଖରେ ଦୁଇ ଟଙ୍କା ଡାଲିଦେଲା ତିନି ଟଙ୍କା ସେ ପିଲା ଭାବିଲା ମୋତେ ବୋଧେ ସମସ୍ତଙ୍କୁ ତ ଗୋଟିଏ ଦେଲା ମୋତେ ବୋଧେ ବହୁତ ଭଲ ପାଇକି ତିନି ଟଙ୍କା ଡାଲିଦେଲା ସେଇଦିନଠୁ ତା ବିଷୟରେ ସ୍ୱପ୍ନ ଦେଖିବା ଆରମ୍ଭ ହେଲା ତାପରେ ମନେ ମନେ ଭାବିଲା ବହୁତ ଭାବିକିରି ତାପରେ ଇଏ ହେଲା ତାପରେ ଦିନେ ଟେଲିଫୋନ୍ କଲା ସେ ଝିଅ ହେଲା ଭଦ୍ରକର ସିମ୍ବଲ୍ ସେଥିରୁ କହିଲା ଯେ ନିମା ଅଛି କି ନିମା ସେଠି କହୁଛନ୍ତି ମମି କହିଦିଏ ସେ ନାହିଁ ବୋଲି ବିଲୁମଙ୍ଗର ଯେମିତି ହେଇଥିଲା ହଠାତ୍ ପ୍ରସେସନ୍ ଆସିଲା କ'ଣ ହେଲା ନିମା କହିପାରିଲେ ଯେ ସିଏ ଖାଇକିରି କହିଲେ ସେ ନାହାନ୍ତି ବୋଲି କିନ୍ତୁ ତମେ ବେଳେବେଳେ କହିଦିଅ ଯେ ଯାହା କହିଦେବୁ ସାର୍ ନାହାନ୍ତି ବୋଲି ପିଲା ଯାଇ କହିଦେବ ସାର୍ କହିଲେ ପ୍ରିନ୍ସିପାଲ୍ କହିଦେବେ ସାର୍ ଆମେ ପିଲା ପଠେଇଥିଲି ଯେ ଆଉ ବିଜୟ କହିଲେ ସେ ନାହାନ୍ତି ବୋଲି ବୁଝିଲେ ଫେମସ୍ ଏକ୍ସାମ୍ପଲ୍ ରେଡ୍ କ୍ରସ୍ ବାଲା ଯାଇ ଗୋଟେ ୱାର୍ ଫିଲ୍ଡରେ ଗୋଟେ ଲୋକ ମରାହେଇଛି ମରିଯାଇଛି ବୋଲି ତାକୁ ଉଠଉଛି କହିଲେ ଆଇ ଆମ୍ ନଟ୍ ଡେଡ୍ ନା ହ୍ୱାଟ୍ ଇଜ୍ ଦ ପ୍ରୁଫ୍ ଦ୍ୟାଟ୍ ୟୁ ଆର୍ ନଟ୍ ଡେଡ୍ ନା ଆଇ ଆମ୍ ସେଇଙ୍ଗ ଦ୍ୟାଟ୍ ଆମ୍ ନଟ୍ ଡେଡ୍ ଦ୍ୟାଟ୍ ଇଜ୍ ଅ ପ୍ରୁଫ୍ ଦ୍ୟାଟ୍ ଆମ୍ ନଟ୍ ହାଡ଼ ଆଇ ବି ନେଟ୍ ହାଇ ଗୁଡ୍ ଆଇ ସେ ଦ୍ୟାଟ୍ ଆଇ ଆମ୍ ନଟ୍ ଡେଡ୍ ଆଇ ଆମ୍ ନଟ୍ ଡେଡ୍ ଯିଏ କହୁଛି ସିଜ୍ ହେଲା ଏଇ ତାପରେ କ'ଣ କେମିତି ସେ ଏକ୍ସକର୍ସନ୍ ଯାଇଥିଲୁ ତାପରେ ସେ ହେଇଗଲା ମୁଁ ଭାବିଲି ସେ ମୋତେ ବହୁତ ଭଲ ପାଇଲା ମୁଁ ଜାଣିନଥିଲି ମୋତେ ସେ କରେ ବୋଲି ଝିଅ ଗୋଟେ ଖରାପ ନିମା କ'ଣ ଘଟଣା କ'ଣ ପିଲାଟା ସେ ପରୀକ୍ଷା ଦେବନି ଇଏ କରିବନି ଏମିତି କ'ଣ ସାର୍ ନାଇଁ ଯେ ମୁଁ ଏକ୍ସକର୍ସନ୍ ଯାଇଥିଲି ଯେ ସମସ୍ତେ ଏତିକି ଭାତ ନହେଲେ ସେ ଏତିକି ଭାତ ଦେଇ ବସିଥିଲା ମୁଁ ଦେଖିଲି ଯେ ଯଦି ଗୋଟେ ଟଙ୍କା ଡାଲି ଦେଉଛି ସେ ଖାଇବ କେମିତି ତ ମୁଁ ଦୟା କରିକିରି ତାକୁ ଆଉ ଦୁଇ ଟଙ୍କା ଦେଲି ସେ ତାକୁ ଭଲ ପାଇବ ବୋଲି ଭାବିଲା ସୋ ମାଇ ପିଟି ଆଣ୍ଡ କାଇଣ୍ଡନେସ୍ ବିଚାରା ଏତିକି ଡାଲି ଧରିଛି ତାକୁ ନଦେଲେ କ'ଣ ହବ ମାଇ କାଇଣ୍ଡନେସ୍ ପିଟି ଫର୍ ହିମ୍ ୱାଜ୍ ମିସ୍କନଷ୍ଟୁଡ୍ ଆଜ୍ ଲଭ୍
ये गाने तो सी लिखला सी तो लिखला गोटे कविता बा स्टोरी लिखला ये सब डाली पाई आ गोटे बढ़िया कथा अच्छे स्पिरिचुअली रे अच्छी तो चार टाइम अच्छे अच्छी घंटे टाइम ओके जड़े ओके लिसन सो एक्चुअली तार जड़े जड़े सन्यासी जाऊ जंगल ननुड़े के ना तो सो भले देखा ही वाज वेरी हंग्री बट ही डजंट टेक फूड विदाउट टेकिंग बाथ एंड डूइंग हिज मेडिटेशन ही सॉ ए स्मॉल कॉटेज Let me go there. That was his support. Manoji ke jiwa to. So he went. So seeing the peculiar dress, the boy who was living there, a very innocent boy, he said that Swamiji, this dress I like very much. What are you doing by closing your eyes? I do meditation. Now why don't you teach me meditation? I also want to become a chela. No. You don't become a chela. You do whatever I say. I'll then if you are fit, then now okay. Whatever you say, I'll do. I'm going to the Himalayas. I'm on my way to the Himalayas. It's like another 20 days. So he took his bath, whatever little he had, he said, you do this meditation, but one instruction, don't use more than, you use only this commandal and one kaupina, something to cover, only one or two, okay, I'll do that, whatever Swamiji said, gutiya kaupina, gutiya kaupina, yabe to adhyari jinsa rakhi mani, khira khai parimu, phala khai parimu, abesi, eti ki toro, yabe bahar kichi parimu, man sabda, ତାପରେ ଦେଖିଲା ଯେ ଯେଉଁ କୋପିନ ଗୁଡ଼ା ସବୁ ମୂଷା ଖାଇଦେଲେ ବଡ଼ ଅସୁବିଧା କେତେ କିଣିବି ଏଣେ ବୋଧେ ଆଉ କିଛି ରଖିବୁନି କିଛି ବ୍ୟବସାୟ କରିବୁନି ପାଇବୁ କେଉଁଠୁ ଗୋଟେ ବିଲେଇ ରଖିଲା ମୂଷା ମାରିବ ଗୋଟେ ବିଲେଇ ରଖିଲା ମୂଷା ଗୁଡ଼ା ସବୁ ମରିଗଲେ ବିଲେଇ ଖାଇବ କ'ଣ କହିଲା ବିଲେଇ ରଖିଲେ ମୋର ଇଏ ଗୋ ଏତେ ପାପ ହବ ସ୍ୱାମୀଜୀକୁ ତ ପଚାରିବୁ ନାହିଁ ହିମାଳୟରେ ଯାଇକିରି କହିଲା ଗୋଟେ ଭାଇ କମନ୍ ସେନ୍ସ ଟେଲ୍ସ ବି ଦାଟ ମୁଁ ଗୋଟେ ଆଣିକି ରଖିଲି ବର୍ତ୍ତମାନ ମୂଷା ମରିଗଲି ସେ ଖାଇବ ଆଗରୁ ତ ମୂଷା ଖାଉଥିଲେ ଭାଇ କୋପିନ ଇଜ୍ ସେଫ୍ କିନ୍ତୁ ଦିସ୍ କ୍ୟାଟ୍ ଇଜ୍ ନଟ୍ ସେଫ୍ ସେ ଗୋଟେ ଗାଈ ଆଣିଲେ ଗାଈ କ୍ଷୀର ଖାଇବ ସେ ତ କହିଥିଲେ କ୍ଷୀର ଖାଇବାକୁ ମୋର ବି କ୍ଷୀର ଖାଇହେବ ବିଲେଇ ବି କ୍ଷୀର ଖାଇ ବଞ୍ଚିଲା ତେଣୁ ବିଲେଇର ଶବ୍ଦରେ ମିଆଁ ଶବ୍ଦରେ ଆଉ ମୂଷା ବି ଇଟ୍ ଇଟ୍ ଇଜ୍ ନଟ୍ ଅନ୍ଲି କ୍ୟୁରିଟି ପ୍ରିଭେଣ୍ଟିଭ୍ ମଧ୍ୟ ଆଉ ଆସିବେନି ମୁଁ ବି କମ୍ଫର୍ଟେବୁଲ୍ ମୁଁ ଟିକେ କ୍ଷୀର ଖାଇବ ସାଧନା କରିବା ଦରକାର ସେ ଗାଈଟାର ଏତେ କାମ ତାର ସାଧନା କରିବାକୁ ଟାଇମ୍ ମିଳିଲା ସେ ଗାଈଟାରେ ଏତେ କାମ କଲା ଯେ ତାର ଆଉ ମେଡ଼ିଟେସନ୍ ସେ କହୁଛନ୍ତି ମେଡ଼ିଟେସନ୍ 6 ଘଣ୍ଟା କରିବି ବୋଲେ ମୁଁ ତ ଆଉ ଅସଲ କାମ କରିପାରୁନି ଗୋଟେ ଗାଈ କାମରେ କଲା ଏଇ ତ ଜଞ୍ଜାଳରେ ପଡ଼ିଲି ବନ୍ଧନରେ ପଡ଼ିଲି ମୁଁ ଆଉ ମୁକ୍ତି ପାଇବି କେମିତି ନା ହେବନି ଗୋଟେ ପିଲା ରଖିବାକୁ ପଡ଼ିବ ଗୋଟେ ପିଲା ରଖିଲା ସେ ତାର ଗାଈ କାମ କରିବା ସେ ପିଲାଟା ବଡ଼ ହେଲା ପରେ ତା ବାପା କହିଲେ କ'ଣ ସବୁଦିନ ଥିବିରେ ସେଇଠି ତ ବାହା ହେବନି କି ମ୍ୟାରେଜ୍ କଲା ପରେ ତା ସ୍ତ୍ରୀକି ଆଣିକି ସେଠି ରଖିଲା ପାଖରେ ରଖିଲା ଗୋଟେ ଇଏରେ ଛୋଟିଆ ଘରଟେ କରିଲା ତାର ପିଲା ହେଲା ଦିନେ ପିଲା ତାର ଖେଳୁଛି ଖେଳୁଛି ତା ସ୍ତ୍ରୀ ଖସୁଛି ହେଉଛି କହିଲା ରେ କେତେ ଆନନ୍ଦରେ ଅଛନ୍ତି ମୋର ଖାଲି ମେଡ଼ିଟେସନ୍ ତେଣୁ ମୁଁ ତ ଏମିତି ହେଲେ ମୁଁ ବି ତ ମୋତେ ମ୍ୟାରେଜ୍ କଲେ ହୁଅନ୍ତା ଶୁଣନ୍ତୁ ଶୁଣନ୍ତୁ କଥା ସରିନି ତାପରେ ସେ କହିଲା ଯେ ଏଇଠି ସେ ଗୁଡ଼ ପ୍ରପୋଜାଲ୍ ସ୍ୱାମୀଜୀ କହିଥିଲେ ସମସ୍ତେ ଏଠି ନାହାନ୍ତି ସେ ତାଙ୍କ ଜଙ୍ଗଲ ରହୁଛନ୍ତି ନା ମୁଁ ଏଇ କିଛି କ'ଣ ଖୁସିରେ ନାହିଁ ମେଡ଼ିଟେସନ୍ ଯେଉଁ ଆନନ୍ଦ ଯେଉଁ ପିଲା ଖେଳୁଛି ଭାରି ଖୁସିରେ ଅଛନ୍ତି କାନ୍ଧରେ ବସୁଛି ମାଙ୍କଡ଼ ଭଳିଆ ବସୁଛି କୁକୁର ଭଳିଆ ବସୁଛି ତା ଉପରେ ପିଲା ବସୁଛି ହଁ ଅଣ୍ଡଳ ଟିକେ ହେଉଛି ଅଣ୍ଡଳ ହେଲେ କ'ଣ ହେବ ମାଛରେ କଣ୍ଟା ଅଛି କଣ୍ଟା ଫୁଟିଲେ ଗୋଟେ ମାଛ ରହିବ ନା ବହୁତ କଥା ମାଛର ମଜା କେମିତି ପାଇବ କଣ୍ଟା ତିନି ଗୁଣ ଫୁଟିଲେ କଣ୍ଟା ଫୁଟିବାର ଭୟ ଯାହା ଥିବ ମାଛର ସ୍ୱାଦ ପାଇପାରିବ ଠିକ ଅଛି ଜଞ୍ଜାଳ ଟିକେ ହେବ କ'ଣ ଅଛି ମୁଁ ତ କିଛି କହିଲି ମୁଁ ତ ମେଡ଼ିଟେସନ୍ କରିବା ପାଇଁ ଆହୁରି ଆହୁରି ଭଲ ଆହୁରି ମୁଁ ଭଲ ରହିବି ତା'ର ମ୍ୟାରେଜ୍ କରିଛି ୟା ଭିତରେ 30 ବର୍ଷ ଚାଲିଯାଇଛି ହିମାଳୟରୁ ସ୍ୱାମୀଜୀ ଫେରିଛନ୍ତି ସେପଟେ ଯାଉଛନ୍ତି ମୁଁ ବାଟ ଭୁଲିଗଲି ନା ଚିହ୍ନି ପାରିନାହାନ୍ତି ନୁହଁ କେତେ ଜଣେ ପଚାରୁଛନ୍ତି କେତେ ଅମୁକ ଅମୁକ ଲୋକ ୟା ବିଷୟରେ ଏହାର 35 ବର୍ଷ ହେଇଯାଇଛି 30 ବର୍ଷ ପରେ ଲୋକ ଅମୁକ ଲୋକ ଥିଲା ନା ଆଜ୍ଞା ସେଇଟା ପରା ନା ସେଇଟା ତ ଗୋଟିଏ ଘର ଥିଲା ନା ଆଜ୍ଞା ତାଙ୍କରି ପୁଅ ନାତି ହେଇକିରି ସେ ଯେଉଁ ଘର ଭିନ୍ନ ହେଇକିରି ସେ ଯେଉଁ ପଢ଼ା ହେଇଗଲାଣି ଗୋଟିଏ ଘରଟା ପଢ଼ା ହେଇଗଲାଣି ଗୋଟିଏ ଘର ଥିଲା ଆରେ ତାର ଯେଉଁ ଗାଈଗାଳ ପିଲା ସିଏ ବି ତାର କରିକି ତାର ପିଲା କି ତା ନାତି ହେଇଗଲାଣି ୟାର ପିଲା ହେଇକିରି ତାର ହେଇକିରି ଭିନ୍ନ ହେଇକିରି ପୁଣି ସବୁ ଘର କଲେଣି ତେଣୁ ଗୋଟିଏ ଘରରୁ ସବୁ ଘର ହେଇଗଲାଣି ଇଏ ପୁରା ପୁରା ସଂସାରୀ ଅଜା ହେଇକିରି ବସୁଛି ପଚାରିଲେ ବାବୁ କ'ଣ ହେଲା ସେ ଏସବୁ ଜିନିଷ କ'ଣ ହେଲା ସେ ଗୋଟିଏ ବାକ୍ୟରେ ତାର ଉତ୍ତର ଦେଲା ସେ ସ୍ଟୋରିର ନାଁ ହେଲା ଏୟା ସ୍ୱାମୀଜୀ ଏସବୁ କୌପୁନିକା ବାସ୍ତେ ଏ ସବୁ ଜିନିଷ କୌପୁନି ପାଇଁ ହେଇଛି ମୁଁ କିଛି କରେନି ଓକେ ସୋ ୱାନ୍ସ ୟୁ ହ୍ୟାଭ୍ ଦିସ୍ ନଲେଜ୍ ହାତକୁ ଭର୍ତ୍ତି କରିଥିବ ଘିଅ ଆଣିବ ଲୋଭରେ
ନା ଘିଅ ଆସୁଛି ନା ହାତ ଆସୁଛି ତୁମେ ହାତକୁ ଛାଡ଼ି ଦେଉଛ ତାହେଲେ ଘିଅ ଚାଲିଯାଉଛି ଯଦି ଘିଅ ଆଣୁଛ ହାତ ଆସିପାରୁନି ନାଇଁ ତାର ଘିଅ ନର ହାତ ତାହେଲେ କରିବ କ'ଣ ହାତ ଭର୍ତ୍ତି କରିଦେଲେ ତାହେଲେ କାହିଁକି ହ୍ୱେନ୍ ୟୁ ଅଣ୍ଡରଷ୍ଟାଣ୍ଡ ଦି ଡାଇନାମିକ୍ସ ଅଫ୍ ହ୍ୟୁମାନ୍ ମାଇଣ୍ଡ ଇମୋସନ୍ସ ଆଣ୍ଡ ଡିଜାୟର୍ସ ହାଉ ୱାନ୍ ଡିଜାୟର୍ ଲିଡ୍ସ ଟୁ ଅନାଦର୍ ୟୁ ଆର୍ ନେଟେଡ୍ ଇନ୍ ଏ ଭିସିୟସ୍ ସର୍କଲ୍ ସବୁ କରିଥିଲ ଶାନ୍ତି ପାଇଁ କିନ୍ତୁ ଶାନ୍ତି ସେ କ'ଣ କରିଲେ ଶାନ୍ତି ଏକ ବେଶିଆର ନାମ ହୋଇପାରେ କିନ୍ତୁ ତା ମନର ଅବସ୍ଥା ନୁହେଁ ସଜେସନ୍ ଗୁଡ଼ା ଶାନ୍ତି ଏକ ମନର ଅବସ୍ଥା ନୁହେଁ ଦିଗ୍ବଳ ପରି ମଣିଷ ଯେତେ ତା ଆଡ଼କୁ ଯାଏ ସେ ସେତେ ଆଗକୁ ଚାଲିଯାଏ ଏଇ ନଲେଜ୍ ବେସ୍ରେ ଯଦି ରହିବ ତାହେଲେ କ'ଣ କରିବ As I told you, knowledge of the goal is not enough. You are standing here, you have to negotiate this. You have to have a technology. Pani piwa darkar to? Technology asigo, water filter asigo. Aquagard asigo, zero vector asigo. Tablet asigo, jo ye ta bhi karle pa. ହେଲେ ସବୁ ଜାଣିଛି ତ ଆପଣ ଆପଣ ସବୁ ନଲେଜ୍ ଅଛି କିନ୍ତୁ ଟେକ୍ନୋଲୋଜି ନାହିଁ ଯେମିତି ଝୋଳ ବାସ୍ନା ହେବ କାଲି ଭୋକ ଆଗ ହେଇଯିବ ଆଗ ହେଇଯିବ କାଲି ମଟନ ଫଟନ କରୁଛନ୍ତି ପରଦିନ ପରଦିନ ଡେଟ୍ଟା ମନେ ଅଛି ମାନେ ହାଓ ଯଦି ଆପଣ ଆଟାଚମେଣ୍ଟ ହଁ କେବେ ଗୋଟେ ହବ କାଲିକି ପରଦିନ କିନ୍ତୁ ପରଦିନ କେତେଟା ବେଳେ ବୁଝିପାରିଲି Now this technology, so we need a, there is a spiritual technology which has been developed by people, by great masters down here. How would that level achieve? Now you have the knowledge of about what you are and what you want to become destination. You also need, so there is a need of a technology. But how would a knowledge of technology have been? Dhara, I am going to tell you about this technology. ଟିକେ ଗରମ ମସଲା ପକେଇ ରୁଚି ମସଲା ପକେଇଦେବେ ଆଗ ତେଲ ପଡ଼ିବ ତାପରେ ଟିକେ ହଳଦୀ ପକେଇଦେ ହଳଦୀ ପକେଇ ଚିନି ପକେଇଦେଲେ ଯାହା ତରକାରୀ କରିବ ସେଇଟା ଲାଲ ଦେଖେଇଲେ ସେଇଟା ନଲେଜ୍ ଆପଣଙ୍କର ଅଛି ହେଲା ତାପରେ ପ୍ରେସର୍ କୁକର୍ ବସେଇକିରି ଇଏ କରିଦେଲେ ମାନେ ଯେକୌଣସି ତରକାରୀ ମାଂସ ତରକାରୀ ରହିଲେ ବାସିବ ଲେଖା ଗୋଟେ ଡାଲଚିନି ପକେଇଦେବେ ତା ଗରମ ମସଲା ଆସୁଛି ଆଉ ମସଲାଟାକୁ କଞ୍ଚା ମସଲା ପକେଇବେନି ତେଲ ଦେଇରେ ତାକୁ ଭଲକି ଭାଜିଦେବେ ମଝିରେ ମଝିରେ ଟିକେ ଶୁଖୁଥିବେ ଏବଂ ଯେତେବେଳେ ଆସିନା ଆସିଯିବ ଟମାଟୋ ଟିକେ ପକେଇବେ ଯେତେବେଳେ ଇଏ ପକେଇଦେବେ କିନ୍ତୁ ଟେକ୍ନୋଲୋଜି ନାହିଁ ଭାବିଲେ ବୁଝିଲେ କି ନାହିଁ ବୁଝିପାରିଲେ କି ନାହିଁ ତରକାରୀ କରିବାର ବେଷ୍ଟ ଇଏ ହେଲା ମାନେ ଭେଜିଟେରିଆନ୍ ଖାଇକି ନନ୍ ଭେଜିଟେରିଆନ୍ର ସ୍ୱାଦ ପାଇବାର ଏଇଟା ହେଲା ବାଟ ପ୍ରଥମେ ତେଲଟା ଗରମ ହେଇଯିବ ତାପରେ ଚିନି ଟିକେ ପକେଇଦେବେ ତାପରେ ହଳଦୀ ପକେଇଦେବେ ତାପରେ ଟମାଟୋ କାଟିକିରି ତାକୁ ଭଲ କରି ଇଏ କରିଦେବେ ତାପରେ ମସଲା ପକେଇଦେବେ ଇଏ କରିଦେବେ ତାପରେ ଯାହା ପକେଇଦେବେ ପକେଇଦେବେ ଲାଷ୍ଟ ଗରମ ମସଲା ଘୋଡ଼େଇଦେବେ ଲିଡ୍ ଘୋଡ଼େଇଦେବେ ବାସ୍ନା ପଳେଇବ ନାଇଁ ଶୁଣନ୍ତୁ ଶୁଣନ୍ତୁ ଏଇଟା ହେଲା ଆପଣ ନଲେଜ୍ ଟେକ୍ନୋଲୋଜି ହେଲା କ'ଣ ଇଏ କରିବେ ଗୋଟେ ଓଭନ୍ ଥିବ ଗୋଟେ ଇଏ ଥିବ ମାନେ କ'ଣ କହିଲେ ପ୍ରେସର୍ କୁକର୍ ଥିବ ଆସିଛ ପ୍ରେସର୍ କୁକର୍ ବିଷୟରେ ନଲେଜ୍ ଥିବା ଦରକାର ନାହିଁ ଆପଣ ସାରୁ ସିଝିଲା ବେଳେ ଦଶଟା ହୁଇସିଲ୍ ଇଏ ସିଝିଲା ବେଳେ ଦଶଟା ହୁଇସିଲ୍ ମାରିବେ ସେ ତ ମିଶି ହେଇଥିବ ସବୁ କିଛି ନଥିବ ବା ତାହେଲେ ଡିଏସ୍ଏଲ୍ରେ ମାରିବେ ଗ୍ୟାସ୍ରେ ହାତକୁ ଉପରେ କରି ଏମିତି ମାରିଲେ ହାତ ବି ଜଳିଯିବ ତେଲ ଶାଢ଼ୀ ହେଇଥିବ ସେ ପୁରା ସୋ ୟୁ ମଷ୍ଟ ହ୍ୟାଭ୍ ନଟ୍ ଓନ୍ଲି ଦ ନଲେଜ୍ ଅଫ୍ ଦି ପାଥ୍ ଆଣ୍ଡ ଡିରେକ୍ସନ୍ ବଟ୍ ୟୁ ସୁଡ୍ ହାଭ୍ ସମ୍ ନଲେଜ୍ ଅଫ୍ ଟେକ୍ନୋଲୋଜି ଅଲ୍ସୋ ଟେକ୍ନୋଲୋଜି ନଲେଜ୍ ଥିବା ଦରକାର ନାହିଁ ଅନେକ ଲୋକ ଦେଖିବେ ଟେଲିଫୋନ୍ଟାକୁ ଇଏ ଆସିଥିଲା ସେ ମାନେ ଏଇଟାକୁ ମାନେ ଯେଉଁଟା କହନ୍ତି ସେଇଟାକୁ ଏଇଟାକୁ ହ୍ୟାଲୋ ହ୍ୟାଲୋ ସାର ମାନେ ହ୍ୟାଲୋ ବହୁତ ଏମିତି କ'ଣ କରୁଛୁ ଏଇଟା ଏଇଟା ବଲଟୁନ୍ ଆମେ କ'ଣ ଜାଣିଛି କହିବାଟା କାନ ପାଖରେ କାନଟା କହିବା ପାଇଁ ତେଣୁ ସେ ଏଇଟା ଟେକ୍ନୋଲୋଜି ଏ ଟେକ୍ନୋଲୋଜି ବିଷୟରେ ଜ୍ଞାନ ଥିବା ଦରକାର କି ନାହିଁ ଗୋଟେ ସିରିଞ୍ଜ ଆପଣ ଦେବେ ଆପଣ ହାତ ଅପରିଷ୍କାର ହେଲେ କ'ଣ ହେବ ସିରିଞ୍ଜଟା ଷ୍ଟେରିଲାଇଜ୍ ଯେଉଁ ହାତ ବ୍ୟବହାର କରୁ ସେଇଥିରେ ଡାଇରେକ୍ଟ ହେଇଯିବ ସେଇ ସୁଚିଟାକୁ ଫୋଡ଼ିଲେ ରକ୍ତ ବାହାରିବନି ଭୁଲରେ ଫୋଡ଼ିଲେ ରକ୍ତ ବାହାରିବ ତେଣୁ କେମିତି ଫୋଡ଼ିବେ ସେଇଟା ବି ସେ ବିଷୟରେ ନଲେଜ୍ ଥିବା ଦରକାର ସୋ ଇଟ୍ ଇଜ୍ ନଟ୍ ନେସେସରି ଇଟ୍ ଇଜ୍ ନଟ୍ ଏନଫ୍ ଦ୍ୟାଟ୍ ୟୁ ହାଭ୍ ନଲେଜ୍ ଅଫ୍ ସ୍ପିରିଚୁଆଲ୍ ସାଇନ୍ସ ସ୍ପିରିଚୁଆଲିଟି ବଟ୍ ୟୁ ସୁଡ୍ ହାଭ୍ ଅଲ୍ସୋ ନଲେଜ୍ ଅଫ୍ ସ୍ପିରିଚୁଆଲ୍ ଟେକ୍ନୋଲୋଜି ଦ୍ୟାଟ୍ ମିନ୍ସ ୱି ସୁଡ୍ ହାଭ୍ ନଲେଜ୍ ଆବାଉଟ୍ ଦି ଆର୍ଟ ଅଫ୍ ୱାର୍କିଂ ଅନ୍ ଦି ପାର୍ଟ ଇଟ୍ ଇଜ୍ ନଟ୍ ଏନଫ୍ ଦ୍ୟାଟ୍ ୟୁ ହାଭ୍ ନଲେଜ୍ ଅଫ୍ ଦି ଗୋଲ୍ ନଲେଜ୍ ଅଫ୍ ଦି ପାର୍ଟ ୟୁ ମଷ୍ଟ ହାଭ୍ ଅଲ୍ସୋ ନଲେଜ୍ ଆବାଉଟ୍ ଦି ୱାର୍କିଂ ଦି ପାର୍ଟ କାରଣ ଆପଣ ଗୋଟେ ପ୍ଲେନ୍ ରାସ୍ତାରେ ଯେମିତି ଚାଲୁଛନ୍ତି ଗୋଟେ ହିଲ୍ ରାସ୍ତାରେ ସେମିତି ଚାଲିଲେ ଆପଣ ଟାୟାର୍ଡ଼ ହେଇଯିବେ ଟିକେ ନଇକି ଚାଲିବେ ଶିଲଙ୍ଗ ଫିଲଙ୍ଗରେ ଯେତେ ଟାୟାର୍ଡ଼ ଚାଲିବେ ଗୋଟେ ଗୋଟେ ଡ୍ରାଇ ପାଥ୍ରେ ଯେମିତି ଚାଲୁଛନ୍ତି ଗୋଟେ ସ୍ଲିପେରୀ ପାଥ୍ରେ ସେମିତି ଚାଲିଲେ ହେବ
గోడకు చిప్పి చిప్పి చాలి మళ్ళీ పడి ఇట్ విల్ డిఫీట్ ది పర్పస్ ఆఫ్ యువర్ వర్క్ ଯଦି ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ହେଇଥିବେ ହାତରେ ଇନ୍ସୁଲିନ୍ ଧରିଥିବେ ବା ଚକୋଲେଟ୍ ଧରିଥିବେ କାଲି ମୋର କ'ଣ ଚକୋଲେଟ୍ ଆପଣ ଚକୋଲେଟ୍ ଧରିକି ଆସୁଛନ୍ତି ଗୋଟେ ପିଲା ଖାଇବାକୁ ଚକୋଲେଟ୍ କି ନିଜର ଇନ୍ସୁଲିନ୍ ଧର କମିଯିବ ଚକୋଲେଟ୍ ଦୁଇଟା କାମ କର ସୋ ଦ୍ୟାଟ୍ ଇଜ୍ ୱାଇ ୱେନ୍ ଦେୟାର୍ ବି ଡିଫରେଣ୍ଟ ଆଚ୍ଛା ମନେ ଗୋଟେ ବୁଢ଼ା ଲୋକ ଯାଉଛନ୍ତି ତାଙ୍କର ଗୋଟେ ବାଡ଼ି ଦରକାର ନାହିଁ ସେଇ ରାସ୍ତାରେ ଯେଉଁ କୋଣାର୍କ ରାସ୍ତାରେ ଆପଣ ଯାଉଛନ୍ତି ମୁଁ ବି ସେଇ କୋଣାର୍କ ରାସ୍ତାରେ ଯାଉଛି ମୋ ବାପା ବି ଯାଉଛନ୍ତି ଛୋଟ ପିଲା ବି ଯାଉଛି ଜଣେ ସ୍ତ୍ରୀ ଲୋକ ବି ଯାଉଛି ତେଣୁ ରାସ୍ତାର ପ୍ରକୃତି ରାସ୍ତାର ନେଚର୍ ଅଫ୍ ଦି ରୋଡ଼ ନେଚର୍ ଅଫ୍ ଦି ପର୍ସନ୍ ହୁଇଜ୍ ୱାକିଂ ଆପଣ ଗୋଟେ ସ୍ଲିପେରୀ ରୋଡ଼ ହେଉଛି ଆପଣ ହାୱାଇ ଚପଲ ପିନ୍ଧିବେ କେମିତି ହେବ ଘର ଭିତରେ ରୋଷେଇ କଲେ ହାୱାଇ ଚପଲ ଦରକାର ସେଠି ଜୋତା ଦରକାର ହେବ କିନ୍ତୁ ଯେଉଁ ଜୋତାରେ ଗ୍ରିପ୍ ଥିବ ନ ଖସିବ ଆପଣ ସେଇ ଜୋତା ପିନ୍ଧିବେ ନା ଇଏ ଭଳିଆ କଣ୍ଟା ଇଏ ଭଳିଆ ଗୋଡ଼ ପଡ଼ିବ ଖସିବ ତାହେଲେ ସ୍ତ୍ରୀ ଖସିକିରି ଯଦି ଗୋଡ଼ ହେଇଗଲେ ତାପରେ ତାକୁ ନେଇକି ଯିବେ ଇଏକୁ ଅର୍ଥୋପେଡ଼ିକ୍ ପାଇଁ କୋଣାର୍କ ଯିବାଟା ଇଏ ହେଇଗଲା ତାପରେ ସେଇଠୁ ଅର୍ଥୋପେଡ଼ିକ୍ ପାଇଁ ଯିବେ କୋଉଟା ରାସ୍ତାରେ ଗଲେ ଗଲେ ଯାଉଥିଲା କାହିଁ ଚପଲ ପିନ୍ଧିକି ହାଇ ହିଲ୍ ପିନ୍ଧିକି ସୋ ଦି ଟେକ୍ନୋଲୋଜି ଇଜ୍ ଅଲୱେଜ୍ ପର୍ସନ୍ ସ୍ପେସିଫିକ୍ ଅର୍ ନଟ୍ ମୋତେ କୁହ ଟେକ୍ନୋଲୋଜିଟା କାହା ପାଇଁ ମଣିଷ ପର୍ସନ୍ ସେଣ୍ଟ୍ରିକ୍ ଇଟ୍ ଇଜ୍ ପର୍ସନ୍ ସ୍ପେସିଫିକ୍ ଅଲସୋ ଦ୍ୟାଟ୍ ଇଜ୍ ଅଲସୋ ଆପ୍ଲାଏଜ୍ ଟୁ ସ୍ପିରିଚୁଆଲ୍ ଟେକ୍ନୋଲୋଜି ବିକଜ୍ ଇଚ୍ ମ୍ୟାନ୍ ଇଜ୍ ଷ୍ଟାଣ୍ଡସ୍ ଇନ୍ ଏ ୟୁନିକ୍ ପୋଜିସନ୍ ୟୁନିକ୍ ଏଇଟା ଗୋଟେ ବହୁତ ମାନେ ନୂଆ କଥା ଆଇଦର ଏଭ୍ରି ମ୍ୟାନ୍ ଇଜ୍ ୟୁନିକ୍ ଆଣ୍ଡ ଦେର୍ ଆର୍ ଏ କ୍ଲାସ୍ ଅଫ୍ ୟୁନିକ୍ ପିପୁଲ୍ ତେଣୁ ତାଙ୍କ ପାଇଁ ହୁଏତ ଏ ଟେକ୍ନିକ୍ଟା ଫର୍ ସମ୍ୱାନ୍ ଇଭେନ୍ ତିର୍ନାଥ ମେଳା ରେଗୁଲାରଲି ଆଟେଣ୍ଡ କରିବାଟା ମଧ୍ୟ ସ୍ପିରିଚୁଆଲ୍ ଏଲିଭେସନ୍ ହେଇପାରେ ତିର୍ନାଥ ମେଳାରେ ଗୀତ ବୋଲିଲା ବେଳେ ତା ଦେହରେ ରୋମାଞ୍ଚ ହେଇଯାଉଛି କିନ୍ତୁ ଆପଣଙ୍କ ପାଇଁ ସେ ଟେକ୍ନୋଲୋଜି ଆପ୍ଲିକେବଲ୍ ନହେଇପାରେ ବିକଜ୍ ୟୁ ଆର୍ ମୋର ଡେଭଲପ୍ଟା କ'ଣ ଗପ ଗୁଡ଼ାକ ସବୁ ଏ ଗପ ଗୁଡ଼ାକ କିଏ କାହାକୁ ମାରିଲା କିଏ ଗଲା କିଭଳି ଗୀତ ଲେଖିଛି ଏ ଗୀତରେ କ'ଣ ଅଛି ସୋ ଏ ରାସନାଲ୍ ମାଇଣ୍ଡ ନିଡ୍ସ ଏ ଡିଫରେଣ୍ଟ କାଇଣ୍ଡ ଅଫ୍ ଟେକ୍ନୋଲୋଜି ଅର୍ ମେଥଡ୍ ଟୁ ୱାର୍କ ଅନ୍ ଦି ପାର୍ଥ ଯେଉଁଟା ଗୋଟେ ତିର୍ନାଥ ମେଳା କରୁଥିବା ଲୋକକୁ ସାହାଯ୍ୟ କରୁଛି ଆଧ୍ୟାତ୍ମିକ ପଥରେ ଯିବା ପାଇଁ ଦ୍ୟାଟ୍ ମେ ନଟ୍ ବି ହେଲ୍ପଫୁଲ୍ ଆପଣ ମନେକର ଆପଣ ଯେଉଁ ମେଥଡ଼ରେ ମେଡିଟେସନ୍ କରୁଛନ୍ତି ଗୋଟେ ଗୋଟେ ଏମିତି ଠିଆ ହେଇକିରି ଏମିତି ଚାହିଁବେ କ୍ରାଇଷ୍ଟାଲ୍ ଯୋଗ ତ୍ରାଟାକୁ ଯୋଗ ତ୍ରାଟାକୁ ଯୋଗ କଲେ ସେଇଟା ଗୋଟେ ଯଦି ଗାଁରେ ଯିଏ ଚାଷ କରୁଛି ନ କରିପାରେ କି ସେ ଜଣେ ସନ୍ଦେଶ ଜଣେ ଯାଉଥିଲେ ତାଙ୍କର ଗାଧୋଇବା ସମୟ ହେଲା ସେ ଜଣେ ଗାଁ ପିଣ୍ଡାରେ ସେ ରଖିକିରି କହିଲେ ବାବା ଆଉ ସେଠି ଗୋଟେ ଲୋକଟେ ହେଲା କହିଲା ଇଏ ଆଉ ଟିକେ ଗାଧୋଇକିରି ଆସୁଛି କ'ଣ ଚୋଡ଼ ପଡ଼େ କ'ଣ ତ ଖାଇବ ତୁମେ ଗାଧୋଇକିରି ଆସି ଖାଇବେ କ'ଣ କରୁଛ ତୁମେ ତୁମେ ଧ୍ୟାନ କରୁଛ ନା ମୋତେ ଟିକେ ଶିଖେଇ ଦିଅ ତୁମେ ସେ କହିଲା ଶିଖେଇ ଦେବି ତୁ ମନ୍ତ୍ର ନା ମୁଁ କିଛି କହିବି ନା କ'ଣ ପଢ଼ିବି ନା କିଛି ସ୍କୁଲକୁ ଯାଇନି ମନ୍ତ୍ରମନ୍ତ୍ର କିନ୍ତୁ ସହଜ ହେବାଟା ମୋତେ କୁହ ଯେଉଁଟା ମୁଁ କରିପାରିବି ମୁଁ କରିବି ସମସ୍ତଙ୍କ ଭିତରେ ଗୋଟେ ସ୍ପିରିଚୁଆଲ୍ ଇଙ୍କ୍ଲିଂ ଅଛି କି ନାହିଁ ସେ କହିଲେ ଆଚ୍ଛା ବହୁତ ଅସୁବିଧା ପ୍ରଥମ ତ ଧ୍ୟାନ କରିଲେ ମନ୍ତ୍ର ନେବାକୁ ପଡ଼ିବ ଦେଖ ଏ ଟେକ୍ନୋଲୋଜି ଫେଲ୍ କରୁଛୁ ସନ୍ନ୍ୟାସୀଙ୍କର ଯଦି ମନେକର ନୃସିଂହ ଥାଆନ୍ତା କି ପ୍ରମୋଦ ଥାଆନ୍ତା ସିଧାସଳଖ ସେ ମନ୍ତ୍ରଟା ଦେଇକି ବୁଝନ୍ତୁ ଯେମିତି କରି ସେ ବସି କରିଥାନ୍ତା କିନ୍ତୁ ସିଏ ହେଉଛି ଭେରି ସିମ୍ପୁଲ୍ ଇନୋସେଣ୍ଟ ମ୍ୟାନ୍ ଅନ୍ରିଲେଟେଡ୍ ଅନଏକ୍ସପୋଜ୍ ସ୍କୁଲକୁ ଯାଇନି ଏକଦମ ଅନପଢ଼ ସେ କହିଲା ମୁଁ ସେଟା ମନେ ରଖିବି ହୋଇଛି ସେ ଟୋଟାଲି ଯାହା କହିଲେ କହିଲେ ଆଚ୍ଛା ମୁଁ ତୋତେ ଗୋଟେ କଥା ଦେଇ ମନେ କହିଲେ ମୁଁ ଶୁଣିପାରିବି ମୋତେ ଗୋଟେ ସହଜ ମୁଁ ମୂର୍ଖ ଲୋକ ଆପଣମାନେ ଯେମିତି କରିବି କରିଦେବେ ଗୋଟେ ଟେକ୍ନୋଲୋଜି ଫେଲ୍ କରୁଛି ସେ କହିଲା ଆଚ୍ଛା ତାହେଲେ କହ ତୁମ ଟିକେ ଲଭ୍ ମୋ ସହିତ କହିଲା ଭଲ ପାଉ ସେ କହିଲା ମୁଁ ତାଙ୍କ ଭଲ ପାଇନି ନା ତୋ ସ୍ତ୍ରୀ ନା ମଦ ମୁଁ ମଦ ମଦ ଖାଇଲା ବେଳେ ଠିକ୍ ଥାଏ ମଦ ସରିଗଲେ ତ ମୋର ମୋର ଇଏ ହେଇଯାଏ ମୁଁ ବାଡ଼ାଏ ତେଣୁ ମୋ ସ୍ତ୍ରୀକୁ ଭଲ ପାଇନି ରୋଷେଇ ଆସ କରି ଦିଏ ଇଏ କରେ ଭଲ ପାଏନି ତୁମେ ନା କାହାକୁ ଭଲ ପାଉନୁ ବୋଲେ ନା କ'ଣ କାହାକୁ ପିଲା ଛୁଆ ହେଇଛି ନା ଖାଇବାକୁ ଦେବି କ'ଣ ଭଲ ପାଇନି କ'ଣ ଇଟ୍ସ ଲୁକ୍ ଆଟ୍ ଦି ଇନୋସେନ୍ସ ଅଫ୍ ପର୍ସନ୍ ସବୁ ଚାରିଆଡ଼େ ଚାହିଁଲେ ଗୋଟେ ଭଲ ପାଇନି କିଛି ମନ୍ତ୍ର କରିପାରିବନି କ'ଣ ମୁଁ ତ କେଉଁ ଭାବରେ ତାକୁ ଶିଖେଇବି ମେଡ଼ିଟେସନ୍ଟା ପ୍ରୋବ୍ଲେମ୍ ଟେକ୍ନୋଲୋଜି ସେ ସ୍ୱାମୀ ଚାରିଆଡ଼େ ଚାହିଁଲେ ସେଇଟା ଗୋଟେ ମଇଁଷିଟେ ସେଠି ତା'ର ଗୋଟେ ଗୁହାଳରେ ମଇଁଷିଟେ ଅଛି ମାନେ ଦୁଧ ଦେଉଥିବେ ମଇଁଷି ମଇଁଷି କ୍ଷୀର ଦେଉଥିବେ ମଇଁଷି କହିଲା ଆଚ୍ଛା ତୁ ଏକୁ ଭଲ ପାଉ ନା ହଁ ତାକୁ ଭଲ ପାଇବ ସରିଯିବ ନା କାହିଁକି ନା ତା ସାଙ୍ଗେ ସାଙ୍ଗେ ବଞ୍ଚିଛି ନା ସେ କ୍ଷୀର ଦେଉଛୁ ବୋଲି ଭଲ ପାଉ ନା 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 କ୍ଷୀର ଦେଉଛୁ ଭଲ ପାଏ ବେଳେବେଳେ ତା କ୍ଷୀର ବଞ୍ଚି ଛୁଆ ହେଇଛି ବୋଲି କ୍ଷୀର ଦେଉଛି ନା କ୍ଷୀର ଦେନେ ସିଏ ମୋତେ ଭଲ ପାଏ ମୁଁ ତ ଭଲ ପାଏ ନା ଇ ବର୍ତ୍ତମାନ ଭାବିଲେ ଯେ ଏଇଠି ଗୋଟେ ବୋଧେ ଏଣ୍ଟ୍ରି ଅଛି କହିଲେ କାହିଁକି ନା କାହିଁ ଏତେ ମାରଣା ମଇଁଷିଟା ମୋ ସ୍ତ୍ରୀ ପିଲା କେହି ତା ପାଖରେ ବସିପାରିବନି ଆଉ କେହି ଧୋଇଲେ ସେ ଯିବନି ମୁଁ ଯଦି ଧୋଇବି ଗୋଡ଼ ନ ବାନ୍ଧିକିରି ମୁଁ ତାକୁ ଧୋଇଦେବି ସିଏ ଇଏ କରେ ତାକୁ ଟିକେ ଆଉଁସିବି ରାତିରେ ଥରେ ଥରେ ଉଠିକି ଯାଏ ତାକୁ ମଶା ଖାଇଯିବ ବୋଲି ତାକୁ ଧୂଆଁ ଦିଏ ତାକୁ ଆଉଁସେ ଆଉ ସିଏ ମୁଁ ତ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ମନ୍ଦିରରେ ଘସି ହେବ ଆଉ ଏମିତି ତା'ର ପନା ଛାଡ଼ିଦେବ ମୁଁ ତାକୁ ସେଇ ବି ଧୋଇ ନେଇକି ପଳାଇ ଆସିଛି ଆଉ ଟିକେ ବସ୍ ତୁ ଆଖି ବନ୍ଦ କରି ତା କଥା ଭାବେ ତୁ ଆଖି ବନ୍ଦ କରି ସେ ଯାହା ସ୍ୱାମୀ ସେ ଇନୋସେଣ୍ଟ ଲୋକ ତ ସିମ୍ପୁଲ୍ ଲୋକ ସେ ବସିକି ସ୍ୱାମୀଜୀ ଗାଧେଇକିରି ଆସିଲା ବେଳକୁ ଜୋରେ ସେ ଶବ୍ଦ ଦେଉଛି
ସ୍ୱାମୀଜୀ ମୋତେ ରଖିଦିଅ, ମରିଗଲି ମରିଗଲି ମୋତେ ରଖିଦିଅ, ନା କ'ଣ ହେଲା କ'ଣ ହେଲା, ଆଖି ଖୋଲୁନି, ସେ ମନା କରିଲେ ଆଖି କହିଲେ ନା ମୋତେ ରଖିଦିଅ ମୁଁ ଆଉ ବାହାରି ପାରୁନି, ନା କ'ଣ ନା ମୁଁ ମୁଁ ସିଂହ ବାଜୁଛି ଘରେ। ତାମାନେ ମଇଁଷି କଥା ଭାବି ଭାବିକିରି ନିଜେ ମଇଁଷି ଭାବି ନିଜେ ମଇଁଷି ବୋଲି ଭାବୁ, ତା ସିଂହଟା ବାଜୁଛି ସେ ଭାବି ହେଇପାରୁ। ଏଇଟା ହେଉଛି ଟେକ୍ନୋଲୋଜିର ଦ୍ୟାଟ୍ ଆଇ ୱିଲ୍ ଏକ୍ସପ୍ଲେନ୍। ଯାଦୃଶୀ ଭାବନା ଯଶ୍ୟ ସିଦ୍ଧି ଭବତ, ଯେଉଁଭଳି ଭାବେ ଚିନ୍ତାକୁ ଚିନ୍ତନ କରିବ ମାଇଣ୍ଡଟା ସେହି ଅନୁସାରେ ହେଇଯିବ। ଇଫ୍ ଥିଙ୍କ୍ ଅଫ୍ ବ୍ରହ୍ମନ୍ ଇନ୍ ଫର୍ମ ମନ୍ତ୍ର, ୟୋର୍ ମାଇଣ୍ଡ ଅଲ୍ସୋ ଗେଟ୍ସ ଏକ୍ସପାଣ୍ଡେଡ୍। ଦ ଫାଷ୍ଟ ଇଜ୍ ବିସ୍ତାର। ଦିସ୍ ଏକ୍ସାମ୍ପଲ୍ ଟେଲ୍ସ ୟୁ ଦ୍ୟାଟ୍ ଆଜ୍ ୟୁ ଥିଙ୍କ୍ ସୋ ୟୁ ବିକମ୍। ଇଫ୍ ୟୁ ଥିଙ୍କ୍ ଅଫ୍ ଗ୍ରେଟ୍, ୟୋର୍ ମାଇଣ୍ଡ ବିକମ୍ସ ଗ୍ରେଟ୍। ଇଫ୍ ୟୁ ଥିଙ୍କ୍ ଅଫ୍ ନ୍ୟାରୋ, ଆପଣ ସବୁବେଳେ ପୋର୍ଣ୍ଣ ଫିଲ୍ମ ନ୍ୟୁଡ୍ ଫିଲ୍ମ ଦେଖନ୍ତୁ, ସବୁବେଳେ ହରର୍ ଫିଲ୍ମ ଦେଖନ୍ତୁ, ଇଟ୍ ହାଜ୍ ଏ ଡିଫରେଣ୍ଟ ଇମ୍ପାକ୍ଟ। ସୋ ଆଜ୍ ୟୁ ଥିଙ୍କ୍ ସୋ ୟୁ ବିକମ୍, ବୁଝିପାରିଲେ କି ନାହିଁ? ସୋ ଆଇ ହାଭ୍ ନାଉ ଇଣ୍ଟ୍ରୋଡ୍ୟୁସିଂ ୟୁ ଟୁ ଅଲ୍ଟରନେଟିଭ୍ ଟେକ୍ନୋଲୋଜିସ୍। ଦେର୍ ଇଜ୍ ନେସେସିଟି ଅଫ୍ ଅଲ୍ଟରନେଟିଭ୍ ଟେକ୍ନୋଲୋଜି ଫର୍ ସ୍ପିରିଚୁଆଲିଜମ୍। ମଦୁଆଟା କଣ୍ଟେମ୍ କରୁ, ସେ ସାରା ସାରା ଜୀବନ ସେ ମଦୁଆ ହେଇକି ରହିବ ଏବଂ ଆପଣ ଆପଣଙ୍କର କାମ କରି ରହିବେ। ବଟ୍ ୟୁ ଡୋଣ୍ଟ ଗେଟ୍ ଆନ୍ ଅପରଚୁନିଟି ଟୁ ଡୁ ସେବା, ଦେୟାର ଫର୍ ୟୁ ଆର୍ ଡିପ୍ରାଇଭ୍ଡ ଅଫ୍ ଦି ବେନିଫିଟ୍ ଅଫ୍ ଡୁଇଂ ସେବା, ହୁଚ୍ ୱିଲ୍ ଅଦରୱାଇଜ୍ ପ୍ରମୋଟ୍ ୟୁର୍ ମେଡିଟେସନାଲ୍ ପ୍ରାକ୍ଟିସ୍। ତେଣୁ ତାଙ୍କ ଯେହେତୁ ସେ ମଦୁଆ ଲୋକ, ତାଙ୍କ ପାଖକୁ ଆପଣ ଗଲେ ନାହିଁ, ତେଣୁ ସେବା କରିବାରୁ ବଞ୍ଚିତ ହେଲେ କିଏ ଗଲା, ନିଜେ ନିଜକୁ ବଞ୍ଚିତ କଲେ, ଏବଂ ସେବାର ଯେଉଁ ବେନିଫିଟ୍ଟା ପାଇଥାନ୍ତେ ସେଥିରୁ ଆପଣ ବଞ୍ଚିତ ହେଲେ, ସିଏ ବଞ୍ଚିତ ହେଲେ କିନ୍ତୁ ସେଟା ଅଲଗା, ଆପଣ ନହେଲେ ଆଉ କିଏ ଆସି ତାକୁ ଇଏ କରିବେ। ଆପଣ ଯଦି ତାକୁ ୟୁ ୱାଣ୍ଟ ରିଏଲି ସର୍ଭ ହିମ୍, ଆପଣ ମଦ ଗନ୍ଧ ଟିକେ ଶୁଣିବେନି, ଏ ହେ ଚିଚି ଗନ୍ଧ ହେଉଛି। ୟୁ ୱାଣ୍ଟ କ୍ଲିନ୍ ଏ ଡାଟି ହ୍ୟାଣ୍ଡ, ୟୋର୍ ହ୍ୟାଣ୍ଡସ୍ ଅଲ୍ସୋ ଲାଇକ୍ ଟୁ ଗେଟ୍ ଅନ୍କ୍ଲିନ୍ ଅଲ୍ସୋ ଫର୍ ଟାଇମିଂ। ଆପଣ ଗୁହାଳ ସଫା କରିବେ, ଆପଣ ଗୋବର ଗହଣା ଟିକେ ଦେବେନି, ସଫା କେମିତି ଦେବ? ସୋ ଦେର୍ ଇଜ୍ ନୋ ରୁମ୍ ଫର୍ ହେଟ୍ରେଡ୍। ଗୋଟେ ମଦୁଆଟେ ତାକୁ ଆପଣ ରାସ୍ତାକୁ ଆଣିବେ, ଦୁଇ ଚଟକଣି ଖାଇବା ପାଇଁ ପ୍ରିୟ ଥିବେ ନା ନାହିଁ? କେତେ ମିଶନାରିଜ୍ ମାନେ ନାଗାଲାଣ୍ଡରେ ଲୋକଙ୍କୁ ମାରିଦେଇଛନ୍ତି ହେଡ୍ ହଣ୍ଟିଂ ଶିଖେଇବେ ବୋଲି। ଯାହାକୁ ଆପଣ ଉପଦେଶ ଦେବେ ତାଠୁ ଦୁଇ ଚଟକଣି ଖାଇବେନି, ପ୍ରିପେୟାର୍ଡ ଖାଇକିରି ଥିଲେ ସିନା ତ ଆପଣ କିଛି କରିପାରିବେ। ଇଣ୍ଡାଇରେକ୍ଟଲି ତ ଆପଣଙ୍କର ଲାଭ ହେବ, ସମାଜର ଲାଭ ହେବ। ସୋ ହ୍ୱାଟ୍ ହ୍ୟାପନ୍ସ ଇଜ୍ ୟୁ ନିଡ୍ ଦିସ୍ ଇନ୍ ଦିସ୍ ପାଥ୍, କାହାର ମେଜର ରୋଲ୍ ହୋଲ୍ଡ। ସୋ ମ୍ୟାନ୍ ଇଜ୍ ଏ କ୍ରିଚର୍ ହୁ ହାଜ୍ ଦି ସେନ୍ସ ଅଫ୍ ଗୋଲ୍, ସେନ୍ସ ଅଫ୍ ମିନ୍ସ ଆଣ୍ଡ ଦି କ୍ୟାପାସିଟି ଟୁ ଡେଭଲପ୍ ଆପ୍ରୋପ୍ରିଏଟ୍ ଟେକ୍ନୋଲୋଜି ଟୁ ୱାର୍କ ଅନ୍ ଦି ପାଥ୍। ନା ଏଇ ଯେଉଁ ଟେକ୍ନୋଲୋଜି, ସ୍ପିରିଚୁଆଲ୍ ଟେକ୍ନୋଲୋଜି କଥା ଆମେ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁଟାକି ଏଲାବୋରେଟ୍ଲି ଆମେ ଚାର ପରବର୍ତ୍ତୀ ସମୟରେ ଆମେ କରିବା। ସୋ ହ୍ୱାଟ୍ ହ୍ୟାପନ୍ସ ଇଜ୍ ଦିସ୍, ସୋ ୟୁ ନିଡ୍ ଏ ଟେକ୍ନୋଲୋଜି। ଏଠି କାହାର ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ ଏ ଯେଉଁ ପାଥ୍ ଅଫ୍ ଇଏରେ ଯିବା ପାଇଁ, ଏନି ମୁଭମେଣ୍ଟ, ଏ ସୂର୍ଯ୍ୟ ପୃଥିବୀ ସେ ମୁଭମେଣ୍ଟ, ତାକୁ ତାର ଇନିସିଏସନ୍ ଫାଷ୍ଟ ମୁଭମେଣ୍ଟଟା କିଏ ଦେଇଛି? ଆରିଷ୍ଟଲ୍ କହୁଛନ୍ତି ଇଟ୍ ଇଜ୍ ଏ ଗଡ୍ ହୁ ଇଜ୍ ଦ ଅନ୍ମୁଭ୍ଡ ମୁଭର୍ ହୁଇଚ୍ ମୁଭ୍ସ ଏଭ୍ରିଥିଙ୍ଗ ବଟ୍ ଇଟ୍ସେଲ୍ଫ ଡଜ୍ ମୁଭ୍। ଗଡ୍ ଇଜ୍ ଦ ଅନ୍କଜ୍ କଜ୍, ଇଟ୍ ହାଜ୍ ଦ ଫାଷ୍ଟ କଜ୍, ଇଟ୍ ହାଜ୍ କଜ୍ ଏଭ୍ରିଥିଙ୍ଗ ଇନ୍ ଟୁ ଏକ୍ଜିଷ୍ଟେନ୍ସ ବଟ୍ ଇଟ୍ସେଲ୍ଫ ଇଜ୍ ସେଲ୍ଫ କଜ୍। ଦ୍ୟାଟ୍ ଇଜ୍ ୱାନ୍ ଏଣ୍ଟିଟି ହୁଚ୍ ହାଜ୍ ଗିଭିନ୍ ଇନିସିଆଲ୍ ମୋସନ୍, ସୋ ଏଭ୍ରିଥିଙ୍ଗ ଇଜ୍ ଇନ୍ ଷ୍ଟେଟ୍ ଅଫ୍ ମୋସନ୍। ତେଣୁ ବର୍ତ୍ତମାନ ଏଇ ଯେଉଁଟାରେ ଆପଣ ମୁଭ୍ କରିବେ, ୟୁ ଆର୍ ଷ୍ଟାଣ୍ଡିଂ ହିୟର୍, ଦେନ୍ ୟୁ ଲୁକ୍ ଥିଙ୍କ୍ ଅଫ୍ ପ୍ରସ୍ ଆଣ୍ଡ କନ୍ସ, ନାଇଁ ହେଇଗଲା, ବହୁତ ହେଇଗଲା, ଘର ବହୁତ ହେଇଗଲା, ଗାଡ଼ି ବହୁତ ହେଇଗଲା, ବ୍ୟାଙ୍କ ବାଲାନ୍ସ ବହୁତ ହେଇଗଲା, ସେୟାର ମାର୍କେଟ୍ରେ ବହୁତ ହେଇଗଲା, ଏବଂ ଫିକ୍ସ ଡିପୋଜିଟ୍ ବହୁତ ହେଇଗଲା, ବର୍ତ୍ତମାନ ଖାଲି ଟେନସନ୍ ସେଇଠି ଏତିକି ପଇସା ରହିଲା, ଏତିକି କେତେ ହେଲାଣି, ସେ ମୋର ନିଦ ହେଉନି, ବଟ୍ ଫର୍ ଦିସ୍ ମନି। ତାପରେ ଯେତେବେଳେ ଆପଣ ବୁଝିଲେ, ତାପରେ କହିଲେ ଠିକ୍ ଅଛି, ଘରଟା ହେଲା, ସବୁ ହେଲା, ଆଉ ଅଧିକା ନାହିଁ, ଏନଫ୍ ଇଜ୍ ଏନଫ୍। ଆପଣ ଜାଣିଛନ୍ତି ତିନି ପ୍ରକାର ଲୋକ ପୃଥିବୀରେ ଅଛନ୍ତି, କିଛି ଲୋକ କହନ୍ତି ନଥିଙ୍ଗ ଇଜ୍ ଏନଫ୍, 90% ଲୋକ ହେଲେ ବୁଝିପାରୁଛନ୍ତି। ପ୍ରାଇଭେଟ୍ କଲେଜ୍ରେ ଥିଲ, ବର୍ତ୍ତମାନ ଏଇଟ ପାଇଲ, ନୃସିଂହ ପ୍ରଥମ 5,000 ଥିଲ, 5,000 ହେଲା, ବର୍ତ୍ତମାନ 50,000 ହେବାକୁ ଯାଇବ, ଇଜ୍ ଇଟ୍ ଏନଫ୍? ସୋ ନଥିଙ୍ଗ ଇଜ୍ ଏନଫ୍। ତୁମର ଗୋଟେ ଏଠି ଘର ହେଇଗଲେ ତୁମେ ଖୁସି ହେଇଯିବ, ସାରା ଜୀବନ ପାଇଁ ସନ୍ତୁଷ୍ଟ ହେଇଯିବ, ଭୁବନେଶ୍ୱର ଘର ହେଲେ ତୁମର, ତୁମ ଗାଁ ପାଖରେ ଗୋଟେ ଦରକାର, ଗାଡ଼ି ଗୋଟେ ଦରକାର, ପୁଣି ଗାଡ଼ି ନିଜେ ଚଲେଇବା ପ୍ରଥମେ ଭଲ ଲାଗେ, ତୁମର ଡ୍ରାଇଭର ଗୋଟେ ଦରକାର, ବିଭିନ୍ନ ବିଭିନ୍ନ ବ୍ରାଣ୍ଡର ଗାଡ଼ି ଦରକାର। ନା ନୋ ପଏଣ୍ଟ ଅଫ୍ ଟାଇମ୍ ୟୁ ଆର୍ ହାପି ୱିଥ୍ ହ୍ୱାଟ୍ ଏଭର୍ ୟୁ ହ୍ୟାଭ୍। ସୋ ଅଲୱେଜ୍ ୟୁ ହାଭ୍ ଏ କ୍ରେଭିଂ ଫର୍ ହାଭିଂ ମୋର୍ ଦେନ୍ ହ୍ୱାଟ୍ ୟୁ ହ୍ୟାଭ୍। ସୋ ଏଭ୍ରି ଷ୍ଟେଟ୍ ଅଫ୍ ଆଫେୟାର୍ ହାଜ୍ ଏ ମୋର୍ ଟୁ କ୍ରେଭ୍ ଫର୍। ସୋ କ୍ରେଭିଂ ଡଜନ୍ ହାଭ୍ ଏନ୍ ଏଣ୍ଡ୍, ଇଟ୍ ହାଜ୍ ବୁଦ୍ଧ, ଦି ମୋର୍ ୟୁ ହ୍ୟାଭ୍ ଦି ମୋର୍ ୟୁ କ୍ରେଭ୍।
Even if you want to crave his head, you have still fresh cravings. So the whole life is spent in desiring things and getting them and never being satisfied. In never being satisfied. Second group of Allah, something is enough. Murdan Mulay, Acharya Bharati, Tigger. I am a Bharati. I am a Bharati. Example. Nothing is, so nothing is enough, Allah, Sabu to Dukhi. Because Sabu enough, Thaikiri Mata, Samane, enough for pleasure, Nipar Nanti. Discontented. Nothing is enough. Second group, Allah, something is enough. Put a Bharati worker, put a Gaditi worker. दी तीनटा प्रे मैंने बर्षा दिन दी हल दे कमी जाए तीन हल चार तीन हल दरकार समथिंग इज ए रूफ ओवर माय हेड टू थ्री रूम्स फोर रूम्स दीटा झील दीटा जय आस अलग घर आम गोटे गेस्ट रूम गोटे चार्टा घर एत स्ट्रेन कहीं ना के दिन की जीवनटा और रहा के दिन सतुरी वर्ष जीवन के दिन चलीगला एवरी डे इज ए काउंट डाउन एवरी डे इज टेक्स यू स्टेप नियरर दि एंड मनीष एट भूली जाइ आनंद रहे भावे मेक बिलीव समथिंग इज एनफ ये मैंने मझी मजिया सब सुखी किए जानते तो एनिथिंग इज एनफ जब तकिया ना हाथ तो अच्छे ना जब मसीना ना पचीज तले सी पड़े थंडा तो आहरी थंडा बढ़िया लगुच मसीना अपेक्षा खाली सीमेंट थंडा जगह ना माकड़ चकी हाथ तो खाइबार ना गोटे कम कर खाली अच्छी कौन अच्छी भात और डाली अच्छी तो अप्लाई योर इंटेलिजेंस तीन प्रकार डाली डाली डालीटा को प्रेसर कुकर कर दे कि बरा बेला कर छाड़ देले से पकोड़ी वाला हो गेला डाली पकोड़ा बुझ पार नहीं सो एनीथिंग इज एनफ सो नाउ द क्वेश्चन इज नाउ हु कैन टेल मी ए जो इनिशिएशन हबो एटा आरंभ की करियो निजे सेल्फ करे को फैकल्टी अपन करियो माइंड प्लेज ए वाइटल रोल इज ए कैपेसिटी ऑफ सेल्फ डिटरमिनेशन निजे डिसाइड करियो गाड़ी स्टार्ट कर दो आगे गला आगे पछ ब्रेक देले पछ जो आगे देले आगे चलियो कोन सो दिस इज ए मशीन दिस इज ए ये पर्सनालिटी व्हिच इज ए कैपेसिटी ऑफ ऑटो इनिशिएशन ऑटो इनिशिएशन और ऑटो इनिशिएशन का एजेंट क्या है जिन द गॉड इज द अनकॉज गॉड ह्यूमन बीइंग में को फैकल्टी ऑटो इनिशिएशन का इट इज द माइंड सही से कैसे उपनिषद को आ जाए mind is the cause of bondage and mind is the cause of liberation upanishad is said that mind is the cause of bondage it is the mind which is the cause of liberation it is the mind which looks for tea when it is about 9:30 or 3:30 and it is a mind which can make you free from the tea or no tea it hardly matters ei mana vrindavan ei mana kas it is mind that makes hell of heaven and heaven of hell बर्तमान सब जिन अच्छे गोटे समय सब छाड़ दे पलैब इट इज द माइंड दैट इज द सो माइंड प्लेज ए वेरी वेरी इंपोर्टेंट सेमिनल रोल इन एक्सपेडाइटिंग और इन हेल्पिंग नाउ द क्वेश्चन इज सपोज आई हैव अ लेग टू वॉक आई हैव हैंड्स टू राइट आईज टू सी डज इट मीन दैट आई कैन वॉक माइंड इज द कैपेसिटी ऑफ सेल्फ डिटरमिनेशन बट इज माइंड फ्री टू वॉक इन एनी डायरेक्शन इट लाइक्स माइंड जो कैपेसिटी फॉर सेल्फ डिटरमिनेशन आप हाथा थी ए हाथ तो उठे पार नी कौन रोष करोसई कर बा हाथ में मैनेज कर दीटा जगह हाथ थी गोड़ आप चली पार शक्ति अच्छी कितना गोड़ बंधा ही क्यों जी आखि अच्छी आखिर गोटे परल पड़ी बा एमती चश्मा पिंधि चश्माटा एमती से चश्माटा ही अब्सट्रक्ट कर जोड़ा देखा क्या एड करा अब्सट्रक्ट कर जो पिलाटा आसेट भावुँ बड़े मतलब ये करें से पिला ही तुम आसेटा बोली से पिला तुम लाइबिलिटी तार प्रत्येक दिन दुई हजार टाइम दरकार आगे पैसा देखिए कहते मतलब पीछे से बाड़ी मुझे नब बर्तन घर बिक सैन कर हल्कि तेनाली जो पिलाटा को भाभी थे सी आप आसेट हो रहे सीटा लाइबिलिटी आसेटा तो लाइबिलिटी गोड़े चलिए
जितने गोड़ा तुमको चल प्रिभेन्ट कर बिकज अफ सम डिजीज और बिकज इट इज इम्पेयर्ड और ये और इट इज बाउंड कौन कर इफ यू वांट टू वॉक एंड यू हैव अ लेग टू वॉक यू मस्ट अंडरस्टैंड व्हाट आर द फैक्टर्स व्हिच प्रिवेंट यू फ्रॉम वॉकिंग सो यू हैव टू यूटिलाइज योर माइंड यू मस्ट नो द स्ट्रेंथ ऑफ द माइंड वीकनेस ऑफ द माइंड द कंस्ट्रेंट्स ऑफ द माइंड द डिफिकल्टीज हैंडीकैप्स ऑफ द माइंड कारण जी तुम गाइड कर सी निजे जदि सपोजिंग इट इज बाउंड बाय सो माइंड कैन बी ऑल्सो इंपॉर्टेंट व्हाट आर द फैक्टर्स दैट रॉन्ग व्यू रॉन्ग वर्ल्ड व्यू डॉगमास superstitions, mind is not free because passion predominate करुछ अपन जानिले नॉन वेजिटेरियन टा खराब किंतु मांस झोल होला माने पागल हो जाय इंसानटा खाइ दे पर जानी छथि जे नॉन वेजिटेरियन फूड इज बैड किंतु ता से तरकारी देखले माने काने जे सेपटे पर जे चाहि देले गेले केड बढ़िया है जे आज दिन टा खाइ दे संक्रांति हम संक्रांति कोन पृथ्वी रे सब मनुष्य संक्रांति सृष्टि करना पृथ्वी रे जे संक्रांति बोले गाइ छि संडे मंडे जेटा फिलोसफी पाइ छि सेति का यूटिलाइज करिए फिलोसॉफिकल नॉलेज यूटिलाइज करेंगे कि सार कहते बहरे पढ़ू जो पृथ्वी जनवरी फेब्रुआरी किसी पृथ्वी न था सूर्य तरह बुले चलती आम आम कन्वीनियंस थे बुले आसो 365 दिन जेटा जनवरी ये फेब्रुआरी अरे ये कौन न्यू ईयर कौन न्यू ईयर बोले पृथ्वी किसी अच्छी नेचर में किसी अच्छी आम तो कौचे ना आम 24 घंटा जो 6 डिवाइड कर था तीन घंटा तीन घंटा घोषणा गोटे घंटा होता दिस इज आम प्लां क्यार इज ना विथ हाउस वे आर प्रिपेयर इट एवं ये पृथ्वी आउ गोटे पृथ्वी आउ गोटे जगह चलीगले से हे तो 550 दिन पृथ्वी पटे बोलू थोड़ी गोटे मस 550 दिन तो 360 डे 5 डेज मेक वन अर्थ कौन न्यूयर्स अर्थ कौन एत बाण फुटो कौन अर्थ कौन न्यूयर्स किसी अच्छे आज्ञा कि ना ए सुल्तान बुझे कौटी गोटे कौन मैंने ये अच्छे आम गोटे पर्टिकुलर दिन आरम्भ कले से दिन कह मन कर सूर्य पृथ्वी बुले चलते यही न्यूयर्स डे कहीं कह जगह कहीं न्यूयर्स डे पृथ्वी रहीटा एनी पॉइंट इज कैन बी बिगिनिंग पॉइंट तुम्हें फिक्स करा बिगिनिंग पॉइंट क्या सर्कल रो पॉइंट आग नु कौ पॉइंट पछ नु गोटे लिनियर मॉडल रे आरंभ एटा शेष तुम गोटे सर्कल रे कोटा आरंभ कोटा कोटा आगो कैन यू से व्हिच पॉइंट ऑफ द सर्कल इज फर्स्ट एंड सेकंड आपण यार्ड गला तो एटा फर्स्ट सेड असल तो एटा फर्स्ट बा या गुरु एटा आगो तो छि एई बोली आगो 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 असरा हो एटा हो जे या पछट ने माने कर एई पॉइंट ऑफ फर्स्ट बोली कहि मु को ना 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 आगो एटा फर्स्ट ता आगो आगो तो ता आगो तो ता आगो चीफ इंस्ट्रूमेंट यू मस्ट अंडरस्टैंड द स्ट्रेंथ एंड लिमिटेशन ऑफ माइंड एंड यू शुड चूज दैट टेक्नोलॉजी व्हिच मिनिमाइजेस द लिमिटेशंस ऑफ माइंड व्हिच स्टैंड ऑन द वे एंड व्हिच promotes those strengths, those qualities of the mind which will help you to go ahead. So, sage insert of a minimize kariba, jota ko a mind tak free bondage ra rakhu chu. Sage insert of number jota mind tak free karo chu. So that mind works unhindered. Ne? Je wave length ra badi badi jiba. Ebu koodi sara sasa ma, now it becomes paramarasya. The unit flow becomes one wave, cosmic flow. सो विस्तार साधना इज अल्सो रस साधना आमर जो वर्णाक्य दान नुहे दोल पूर्णमी आम जो रंग पकाए तार सिम्बोलिक मीनिंग है वी आर सरेंडरिंग ऑल द कलर्स ऑफ आवर माइंड एवरी टाइम है बुझे प्रत्येक माइंड रोटे वेवलेंथ अच्छे तरह गोटे कलर अच्छे चारिटा जो कलर क्षेत्रीय वैश्य शूद्र जो चारिटा साइकोलोजी प्रत्येक माइंड रोटे कलर अच्छे ये अवॉइड्स गोटे कलर अच्छे तेनाली जो कलरटा कृष्ण को अर्पण करुचे ओ लॉर्ड जेपर्यंत मनटा रंजित हो कलर थी से पर फाइनाइट द इनफाइनाइट माइंड इज कलरलेस तेणु तुम कह जे प्रभु मुझ सब मोर मनर सब वर्ण मोर वृत्ति गुड़ा सब तुम अर्पण करुच
So that offering of colors, that ceremony is symbolic of the fact that, oh God, I am surrendering all my desires, all my mental propensities to you. I want to move up, burner of Avarna Gujibyam Chahen. It has a prayer to Allah. Mu burna bitter achi, mu limitation bitter achi. Mu rago, mu hinsa, mu ye achi. Let me go from state of being colored to a state where there is no color at all. Absence of all color is white, presence of all color is black. The rajasic vyakti is the red color. So, this is a rasa sadhana. That means gradually we should try to tame. Eta kemiti bujhay chi eta ku endu rasa sadhana. That means ami jo amar jo eta mane kon kon kaje everything moves on. I told you the cosmic nucleus. Each individual has a nucleus. It also moving around cosmic nucleus. Gradually kon hoje na yaar attraction re ei jo radius ta eta kami jo hoje. Gradually, your the distance between the cosmic nucleus and the individual nucleus radius ka kami kami jabo. You are certain that as you do sadhana, then it has a rasa sadhana. Now, when because of expansion, your unit wave becomes one with cosmic wave, tala kona ba? Na samasthinga satam compatible. You discover yourself in the other, the so-called other becomes meaningless. Other will give you concept. Apart from each of you, I don't know what I'm saying. So, it has its expression in seva. Seva is nothing but outer expression of expansion. When mind gets expanded, it is bound to express itself in your conduct. You become a servitor, servant. It is spontaneously inclined to love and serve. Dharma is seva. Seva is seva. ଏଟା ସେବାର ଗୋଟେ ହେଲା ସେବା ଆଉ ବ୍ୟବସାୟ ଭିତରେ ଗୋଟେ ତଫାତ ଅଛି ନା ବ୍ୟବସାୟଟା ହେଲା ଦ୍ୱିପାକ୍ଷିକ ୟୁ ଗିଭ୍ ସମଥିଙ୍ଗ ଟେକ୍ ସମଥିଙ୍ଗ ରିଟର୍ଣ୍ଣ ଧର ତମକୁ ଜଣେ ନେଇକରି ଗଲା ଇଏ ନୃସିଂହ ତମକୁ ନେଇକି ହଠାତ୍ ଜଣେ ଲୋକ ଆସିଲା କି ଆପଣ ନା ନୃସିଂହ ବାବୁ କେଉଁ କଲେଜ ନୃସିଂହ ବାବୁ ନା ଆସୁନାହାନ୍ତି ନା ଗୋଟେ ଥର ଚାଲନ୍ତୁ ଯିବା କ୍ୟାଣ୍ଟିନ୍କି ଆଶ୍ଚର୍ଯ୍ୟ ସାର୍ ଯେଉଁ କଥା କହୁଥିଲେ ଇଏ ଗୋଟେ ବିସ୍ତାର ଥିବା ଲୋକ ଆସିକି ପହଞ୍ଚିଲେ କି ସେ ଭାବିକି ପଳେଇଲା ଦେଖନ୍ତୁ ନା ପଇସା ଦେବେ ନା ନା ଆପଣ ବି ପଇସା ଦେବେ ଆପଣ ଆଣିବା ଇଏ ଟିଚର ଶିକ୍ଷକମାନେ ଦେଶର ଭବିଷ୍ୟତ କେତେବେଳେ ଲୋକ ମୁଁ ଆଜି ପାଇଲି ତା ଫୋନ୍ ନମ୍ବର ନେଇ ତାକୁ ଇଏ କରେ ଆପଣ ଆଡ୍ରେସ୍ ଦିଅନ୍ତୁ ଇଏ କରନ୍ତୁ ମୁଁ ଆଇ ଲଭ୍ ଟୁ ସ୍ପେଣ୍ଡ ମୋର ଟାଇମ୍ ଉଇଥ୍ ୟୁ ଆପଣ କ'ଣ ଖାଇବେ ଦୋସା ଭଲ ପାଆନ୍ତି ନା ହଁ ଦୋସା ଏଇପରେ ପଡ଼ି ପଡ଼ିକିରି ମାଇଣ୍ଡ ଏତେ ଡ୍ରାଏ ହେଇଯାଉଛି ବଡ଼ି ଏତେ ଡ୍ରାଏ ହେଇଯାଉଛି ଦୋସା ନ ଖାଇଲେ ହେବନି ନା ଟିକେ ଇଏ ଖାଉନାହାନ୍ତି ମାନେ ଏଇ ଯେଉଁ ଛେନାପୋଡ଼ ନା ଗୋଟେ ଡାଇବେଟିସ୍ ନା ଡାଇବେଟିସ୍ ଥରେ ଖାଇଲେ ସେମାନେ ହୁଏ ବେଳେବେଳେ ସୁଗାର ବି ଦରକାର ତୁ କେତେ ମୋତେ ଭଲ ପାଏ ମାନେ ଏଇଥିରେ ମୋର ପ୍ରକୃତରେ ମୁଁ ଏଇଟା ଭଲ ପାଏ କେମିତି ଜାଣୁଛି ଭଗବାନ ପଠେଇଲେ କି ଏ ସବୁ ସରିଲା ପରେ ଗୋଟେ ଫର୍ମ ବାହାରିଲା କହିଲେ ଆପଣ ଟିକେ ଏଠି କରନ୍ତୁ ମୋର ଟାର୍ଗେଟ୍ ହେଇଗଲି ଇନ୍ସୁରାନ୍ସ ଆପଣ ତ ଜଏନ୍ କରିଥିଲେ ମୁଁ ଶୁଣିବାକୁ ପାଇଲି ତ ଆପଣ ୟୁ ଜି ସି ସ୍କେଲ୍ ପାଉଛନ୍ତି ସାର୍ ଆପଣ ଇନ୍ସୁରାନ୍ସ କରନ୍ତୁ ପିଲା ପାଇଁ ଗୋଟେ ଭବିଷ୍ୟନୀତି କରିଦିଅନ୍ତୁ ଜୀବନ ଜ୍ୟୋତି କରିଦିଅନ୍ତୁ ନା କ'ଣ ସବୁ ନାହିଁ କି ଫର୍ମ ଦେଲା ପୂର୍ବରୁ ଏଗୁଡ଼ା ସବୁ ପ୍ରିପେସି ବୁଝିଲା ଆରେ କିଏ ପୁରା ବ୍ୟବସାୟୀ ସୋ ବ୍ୟବସାୟ ସମଥିଙ୍ଗ ହୁଇଚ୍ ୟୁ ଗିଭ୍ ସମ ତମକୁ ଯେଉଁ ଆଳୁଚପ ଇଏ ଖୁଆଇଲା ତା ପଛରେ ଇନ୍ସୁରାନ୍ସରେ ସିଏ ତମର ଯେଉଁ କରିବ ପ୍ରତ୍ୟେକ ବର୍ଷ 2500 ବସିକି ପାଇବ ସିଏ 2500 ଯଦି ପାଉଛି ତାହେଲେ ୟା ପାଇଁ ଯଦି ଦୋସା ଇଏରେ 100 ଘଟିଲେ କ୍ଷତି କ'ଣ ବୋକା ତମେ ନା ସିଏ ଇଏ ଇଏ ସାଙ୍ଗେ ସାଙ୍ଗେ କହିଲା କହିଲେ ସାର୍ ତ ସାର୍ ଯେଉଁ କହୁଥିଲେ ଏକ୍ଜିଷ୍ଟେନ୍ସ ଅଫ୍ ଗଡ଼ କ'ଣ ଏଇଭଳିଆ ତ ବିସ୍ତାର ଥିବା ଲୋକ ଆସିକିରି ମନକୁ ମନ ମୋତେ ବାହାର କରିଦେଉଛି ଇଏ ବିସ୍ତାର ନୁହଁ ଇଏ ହେଉଛି ସମ୍ପୂର୍ଣ୍ଣ ବ୍ୟବସାୟ ସାଢ଼େ ଗୋଟେ ବେଳେ ଆସିଲା କାହିଁକି ନା 10ଟାରେ ଗୋଟେ ବସିକିରି ବାବୁ ଟାୟାର୍ଡ଼ ହେଇଥିବେ ଏତିକି ବେଳେ ତାଙ୍କୁ ନେଇଗଲେ ଗୋଟେ ଆଳୁଚପ ଜାଗାରେ 4ଟା ଆଳୁଚପ ଚାପିଦେବେ
Who has exploited whom? So service in business, the other is a means. You give something and expect. Kintu sevare, you give and give, don't expect for an return. ମନେକର ତମକୁ ମୁଁ ଗୋଟେ ଚାଦରଟିଏ ଆସୁନ ଏଠିକି ଆସୁନ ମନେକର ବର୍ତ୍ତମାନ ଆମର ଭଲ ଶିକ୍ଷକ ହିସାବରେ ପ୍ରିନ୍ସିପାଲ ହିସାବରେ ମୁଁ ଦେଲି ଇଏ କୁହ ହେଲା ଓଡ଼ଣ ଦେଲି ସେ ନେଇକି ପଳେଇ ଆସିଲେ ମୁଁ ତାକୁ ଧରୁଛି ବୁଝିପାରୁଛୁ କି ମନେକର ଫ୍ଲଡ୍ ଫ୍ଲଡ୍ ଇଏକୁ ତମେ ଚଉଡ଼ା ଚୁଡ଼ା ଦେଉଛ ଛୋଟ ପିଲାଟେ ଗାଁ ଚୁଡ଼ା ଛାଡ଼ିକି ରହନି ଦେଖେଇବ ସେ NSS ପ୍ରିନ୍ସିପାଲ ଦେଖେଇବ ମୁଁ ନୃଶ୍ୟ ନେଇ ପାରାଦ୍ୱୀପ ଜଗତସିଂହପୁର ଏତିକି ରିଲିଫ୍ କରିଛି ରିଲିଫ୍ ଯାହା ହଉ ନା ନାଇଁ ଚାରି ପାଞ୍ଚଟା ଫଟୋ ହେଇଗଲି ତ ଭଲ ଆଉ ଯାହା ବଢିଲେ ରାଜା ରାଜେ ତମ ରାଜକୁ ଆମ ରାଜ ବୁଝିପାରୁଛ କି ନାହିଁ ରାଜେ ରାଜେ ତମ ରାଜକୁ ଆମ ରାଜ କାହାର କୃଷବାସ କାହାର ସର୍ବନାଶ ଏ ଫ୍ରଡ୍ ସମୟରେ କେତେ ଲୋକ ରିଚ୍ ହେଇଯିବେ ଯେଉଁ ବ୍ଲାଙ୍କେଟ୍ ଆସିଥିଲା ଜର୍ମାନୀର ବ୍ଲାଙ୍କେଟ୍ ଆସିଥିଲା ମନେକ ଅଫିସର ମାନେ ସେ ବ୍ଲାଙ୍କେଟ୍ ଘରେ ରଖିଦେଇକି ତା ଜାଗାରେ ସେତିକି ନମ୍ବର ବ୍ଲାଙ୍କେଟ୍ କମ୍ ଦାମ ପଚାରିଲେ କାହିଁ ରଖିଲ ତାଙ୍କେ ଏଇଟା ସେମାନେ ୟୁଜ୍ କରିପାରିବେ ସୋ ଦେର୍ ଇଜ୍ ଏ ଡିଫରେନ୍ସ ବିଟୱିନ୍ ବ୍ୟବସାୟ ଆଣ୍ଡ ସେବା ବ୍ୟବସାୟ ଇଜ୍ ବାଇଲାଟ୍ରାଲ୍ ଟୁ ୱେ ଆଣ୍ଡ ସେବା ଇଜ୍ ୱାନ୍ ୱେ ୟୁ ଗିଭ୍ ଆଣ୍ଡ ଗିଭ୍ ଡୋଣ୍ଟ ଏକ୍ସପେକ୍ଟ ଫର୍ ରିଟର୍ନ ହ୍ୱାଟ୍ ଇଜ୍ ଦି ବେଷ୍ଟ ଡେଫିନେସନ୍ ସର୍ଭିସ୍ Forget. True service is that. Forget ma. Chesta karam forget ta re man pakai pukul manore. True service is that which is forgotten. But pilam sar which is forgotten. Mane gote pilam dei thibo. It's not an important yaar kon ta pai se nila kon mobile na thama chakir na pai thandi. Bijay. To mane jodi PC pai na than to. Private college re 1000 dinar roi thau. Thilo to. Mu se kata kori. Na thile mate bhabatra thilo achu bolu. ତମର ଅନେକ ସାଙ୍ଗ ବର୍ତ୍ତମାନ STD ଦୋକାନ କରୁଛୁ STD ISD ଇଣ୍ଟରନ୍ୟାସନାଲ ଇଏ ସ୍ତ୍ରୀ ଯେଉଁ ଦେଇଥିଲେ ମାନେ ଇଏ ଯୌତୁକ ମିଳିଥିଲେ ତାଙ୍କର ନାଁରେ ସାବିତ୍ରୀ କମ୍ୟୁନିକେସନ ସ୍ତ୍ରୀ କୃଷି ତାଙ୍କ ନାଁଟା ଲେଖା ହେଇଛି ସେଟା 8 ମାସ ପରେ ବନ୍ଦ ହେଇଯିବ ସୋ ସେବା ହାଜ୍ ଟୁ ବି ପ୍ରମ୍ପ୍ଟେଡ୍ ବାଏ ସେନ୍ସ ଅଫ୍ ଏମ୍ପାଥି ନହେଲେ ବ୍ୟବସାୟ ହେଇଯିବ ତୁମେ ଦାନ କରୁଛ କି ତୁମେ ଇନକମ୍ ଟ୍ୟାକ୍ସ ଏକ୍ସେମ୍ପସନ୍ ପାଇଁ ଦାନ କରୁଛ କି ଧର୍ମ କରିବା ପାଇଁ ଦାନ କରୁଛ କି ଲୋକ ଜାଣିଲେ ତ ଖୁସି ହେବେ ଯାହା ବୃନ୍ଦାନ କେତେ ଲାର୍ଜ ହାର୍ଟେଡ୍ ଲୋକ କେବଳ ତାଙ୍କର ଛାତିଟା ଫିଜିକାଲ ଛାତି ଚଉଡ଼ା ନୁହେଁ ତାଙ୍କ ଭିତରେ ଇଏଟା ମୋର ଚଉଡ଼ା ସବୁ ଦେଇଦିଅନ୍ତି ନୂଆ କମଳଟି ଆଣିଥିଲେ ଦେଖିଲେ ଗୋଟେ ବେକାରୀଟା ହେଇଯାଇଛି ଏଇଟା ଦାନ ନେଇଯାଏ ତାଙ୍କ ବାହାରଟା ଯେମିତି ଚଉଡ଼ା ଭିତରଟା ମଧ୍ୟ ସେମିତି ଚଉଡ଼ା ହାଉ ଡୁ ନୋ ଇଟ୍ ୱାଇ ଇଟ୍ କେମ୍ ବିକଜ୍ ଅଫ୍ ଏକ୍ସପେନ୍ସନ୍ So, seva is the natural expression of expansion in the process. So, dita jaka supplement korchu. I don't have time. Kata the shega. Je seva diagram korchu na expansion bhi sahaje korchu. Expansion is something inner. Seva is something outer. Apar jete seva karbe sete tension asibo. Sete purified hobo. Expansion sete adhika hobo. Tamne paraspar ko paripushta karbe. Kebol jodi ke sadhana kare jogo kare, he may not have that kind of refinement. କାରଣ ସେବା କରିବା ପାଇଁ ଯେଉଁ ପ୍ରକାର ମେଣ୍ଟାଲ କ୍ଲାସ୍ ଆଣ୍ଡ କୋହେସନ୍ ପଇସା ନାହିଁ ତ ଦେଇଦେବୁ ଆମର ତ ଦ୍ୱାରା ମିଳିବ ହେଇଗଲାଣି ଟାଇମ୍ ସେ ପିଲାଟାର ବେନିଫିଟ୍ ପାଇଯିବ କଷ୍ଟ ପାଇଲେ କଷ୍ଟ ଦ୍ୱାରା ପ୍ୟୁରିଫିକେସନ୍ ହେଲେ ଟେନସନ୍ ନେଲେ ଅନସର୍ଟନ୍ ହେଲେ ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିଲେ ବେନିଫିସିଆରୀ ଫାଷ୍ଟ ବେନିଫିସିଆରୀ କିଏ ସେ ତ ପାଉଛି ତାର ତ ଆହୁରି ଆବଶ୍ୟକତା ଅଛି କିନ୍ତୁ ୟୁ ଆର୍ ଦି ଫାଷ୍ଟ ବେନିଫିସିଆରୀ ଅଫ୍ ସର୍ଭିସ୍ ତେଣୁ ଇଟ୍ ୱିଲ୍ କଣ୍ଟ୍ରିବ୍ୟୁଟ୍ ଏକ୍ସପେନ୍ସନ୍ ମାଇଣ୍ଡ ଏକ୍ସପ୍ୟାଣ୍ଡେଡ୍ ହେଲା ଆହୁରି ସେବା କରିବାକୁ ଇଚ୍ଛା ହେଲା ଆହୁରି ସେବା କଲେ ଆହୁରି ମେଣ୍ଟାଲ ସୋ ଏଇଟା ଏଇଟା ପରସ୍ପର ପରସ୍ପରକୁ ମ୍ୟୁଚୁଆଲ ନରିଶ କରିବେ ଏଇଭଳି ହଉ ହଉ ଏକ୍ସପ୍ୟାନ୍ସନ୍ ଗଲା ପରେ ତାପରେ ଲାଷ୍ଟ ହେଲା ୱାନ୍ ୱିଥ୍ ଇଟ୍ ତ ସ୍ଥିତି ୟୁ ଆର୍ ପଏଜ୍ଡ ଇନ୍ ଦାଟ୍ ଷ୍ଟାଣ୍ଡସ୍ ଦାଟ୍ ଇଜ୍ ଦି ହାଏଷ୍ଟ ଏଣ୍ଡ ଅଫ୍ ଦି ଜର୍ଣ୍ଣି ଇଚ୍ଛା ହେଲେ ଆଉ ଥରେ ଆସିବ ସମାଜର କଲ୍ୟାଣ କରିବା ପାଇଁ ଯେମିତି ମହାପୁରୁଷମାନେ ଆସନ୍ତି ଇଚ୍ଛା ନହେଲେ ଆପଣ ଆଉ ଜନ୍ମ ନାହିଁ ପୁନର୍ଜନ୍ମ ନାହିଁ ପୁନର୍ଜନ୍ମ ନାହିଁ କି ଆପରେ ଆଉ କ୍ଲାସ୍ ନାହିଁ Thank you very much. Thank you very much. I really enjoyed my talking to you all these days.